ମୋ ସ୍କ୍ରିନ୍ ତମକୁ ଦେଖାଉଛି ନା ନାହିଁ? ୟେସ୍ ସାର୍। So when people rebel, that is 1857 and after. So 1857 जो revolt ही थी ला, तर main cause हम पढ़े हैं, सोचिए नहीं, color पीले। Yes sir। तो specially आरंभ ही थी ला कोटु north India रू, ना कि इसलिए प्रथम वक्त आरंभ वाला main कारण हो चुका है जो British जो East India Company जो डिफरेंट पॉलिसीज जो सब पॉलिश मैंने पॉलिश मैंने बुझ पार्चे कि नहीं जो डिफरेंट रूल एंड रेगुलेशन आने तो से ता जो कुछ एक्चुअली कौन बेसिकली रिवोल्ट स्प्रेड है कि मुझे प्रीवियस चैप्टर पढ़ी थी ईस्ट इंडिया कंपनी कौन सब पॉलिसीज आनी थी बुझुच्छ एंड से जो पॉलिसी जहाँ भी आनला तार इफेक्ट कौन लोक मैं पड़ी था से विषय आम जानी कौन पड़ी था एक्चुअली जमीक आम कहपर से जो कि राजा मान जो थे आम हेयर जो पुह न ତାହେଲେ ସେ କିଙ୍ଗଡମ୍ଟା କ'ଣ ହବ ବ୍ରିଟିଶ ଏମ୍ପାୟର ସହିତ ମିଶିଯିବ ଇଏ ଶୁଣ ସେ କୌଣସି ଲିଗାଲ ହେୟାର ସେମାନେ ରଖିପାରିବେନି ଯଦି ସେମାନଙ୍କର ପୁଅ ନଥିବ ଇଏ ଗୋଟେ ଥିଲା ତାହେଲେ ଏମିତି କରିକି ବି ଅନେକ ଯେଉଁ କିଙ୍ଗଡମ୍କୁ ସେମାନେ ତାଙ୍କ ଯେଉଁ ଏମ୍ପାୟର ଏକ ମିଶାଇଥିଲେ ନୁହେଁ କି ଆଉ ସେ ଯେଉଁ କିଛି ସେଟେଲମେଣ୍ଟ ଆଣିଥିଲେ ମନେ ପଡ଼ୁଛି କି ନାହିଁ ପ୍ରିଭିୟସ ଚାପ୍ଟର 4ରେ ପଢ଼ିଥିଲେ ଶୁଭୁଛି ନା ମୋ ଛୁଆ ଆଉ ଯେମିତି ସେ ବେସିକାଲି ଆମର ଯେଉଁ ଫରେଷ୍ଟ ଡୁଲର୍ସ ବା ଯେଉଁ ବେସିକାଲି ଯେଉଁ ଟ୍ରାଇବାଲ୍ସ ଲୋକମାନେ ଜଙ୍ଗଲରେ ରହୁଥିଲେ ସେଥିରେ ବି ସେମାନେ ରୁଲ୍ ଆଣ୍ଡ ରେଗୁଲେସନ୍ ଆଣିଲେ ଯେଉଁଥିରେ କି ଜଙ୍ଗଲରେ ସେମାନେ ରହିପାରିବେନି ଏମିତି ଆହୁରି ଅନେକ ଜିନିଷ ଅଛି ଇଏ ସାର୍ ନୁହଁ ଆରେ ତା ଭିତରେ ଯେଉଁ ୟୁରୋପ ପାଇଁ ଯେଉଁ କ୍ରପ୍ ସେମାନେ ପ୍ରଡ୍ୟୁସ୍ କଲେ କ'ଣ କହିଲେ କେଉଁ କେଉଁ କ୍ରପ୍ ସେମାନେ ପ୍ରଡ୍ୟୁସ୍ କରିଥିଲେ ୟୁରୋପ ପାଇଁ ହଁ ସେଇ ସବୁର ଇଫେକ୍ଟ ପଡ଼ିଛି ହେଲା କି ନାହିଁ ତ ତା ଯୋଗୁଁ କ'ଣ ରିଭୋଲ୍ଟ ଆକ୍ଚୁଆଲି ସ୍ପ୍ରେଡ୍ ହେଇଛି ତାହେଲେ ଲୋକମାନେ ରାଗି ରାଗିଥିଲେ ମାନେ ଯେତେବେଳେ ଗୋଟେ ରିଭୋଲ୍ଟ ସୁରୁ ହେଲା ସେ ସବୁ ମାନେ କ'ଣ ଯୋଗ ଦେଲେ ତା ଦେହରେ ଶୁଭୁଛି ଯେଉଁ ଡିଫରେଣ୍ଟ ପଲିସିଜ୍ ସବୁ ସେ ଆଣିଲେ ବ୍ରିଟିଶର୍ସ ମାନେ ସେ କାହା କାହା ଉପରେ ପ୍ରଭାବ ପକେଇଲା କିଙ୍ଗସ୍ କୁଇନ୍ସ ପିଜେଣ୍ଟସ୍ ଲ୍ୟାଣ୍ଡଲର୍ଡ଼ସ୍ ଟ୍ରାଇବାଲ୍ସ ଲୋକମାନେ ସୋଲଜର୍ସ ମାନେ ଏ ସମସ୍ତେ ଆଫେକ୍ଟ ହେଲେ ଶୁଭୁଛି କି ନାହିଁ ଅଲଗା ଅଲଗା ୱେରେ କିଛି ପ୍ରଥମ ପଏଣ୍ଟ ରହୁଛି କିଛି ନବାବ୍ସ ମାନେ ଯେମାନେ ଥିଲେ ବେସିକାଲି ବେଙ୍ଗଲର ସେମାନେ ତାଙ୍କ ପାୱାର ଲୁଜ୍ କଲେ ହେଲା କି ନାହିଁ ସେମାନେ ତାଙ୍କୁ ଶକ୍ତି ହରାଇ ଦିଆଗଲା କହୁଛି ବେସିକାଲି ମିଡ୍ 18th ସେଞ୍ଚୁରୀ ବେଳକୁ ନବାବ୍ ସେଣ୍ଟ ରାଜା ସେଣ୍ଟ ସିନ୍ ଦେୟାର ପାୱାର ଇରୋଡ୍ ସେମାନେ କ'ଣ ଦେଖିଲେ ଯେ ସେମାନଙ୍କ ପାୱାର କମି କମି ଆସୁଛି ତାଙ୍କର ଯେ ଆଗରୁ ସେ ପାୱାରଫୁଲ ଥିଲେ ତାଙ୍କ ପାୱାର କମି କମି ଆସୁଛି ଦେୟାର ଗ୍ରାଜୁଆଲି ଲସ୍ ଦ ଅଥରିଟି ଆଣ୍ଡ ଅନର ମାନେ ସେ ଯେଉଁ ନବାବ ସାହୁ ବେସିକାଲି କିଙ୍ଗସ୍ ମାନେ ଯେଉଁ ରାଜାମାନେ ତାଙ୍କର ଯେଉଁ ମାନେ ଧୀରେ ଧୀରେ କ'ଣ କଲେ ତାଙ୍କର ଅଥରିଟି ମାନେ ତାଙ୍କର କମାଣ୍ଡ ବା ତାଙ୍କର ରେସ୍ପେକ୍ଟ ବି ସେମାନେ ହରାଇଲେ ବୁଝୁଛି କି ନାହିଁ ଯେଉଁ ରେସିଡେଣ୍ଟସ୍ ହାଭ୍ ବିନ୍ ଷ୍ଟେସନ୍ ଇନ୍ ମେନି ଗୁଡ୍ସ ରେସିଡେଣ୍ଟ ମାନେ ଆକ୍ଚୁଆଲି କିଏ କହିଲ ସେମାନେ ହେଉଛନ୍ତି ବ୍ରିଟିଶର୍ସ ମାନେ ଆକ୍ଚୁଆଲି କ'ଣ ବ୍ରିଟିଶର୍ସ ମାନଙ୍କ ଏଜେଣ୍ଟସ୍ ଆକ୍ଚୁଆଲି ସେମାନେ ଅନେକ କୋର୍ଟ ରହିଲେ ରୁଲର୍ସ ମାନେ ସେମାନଙ୍କର ଆକ୍ଚୁଆଲି କ'ଣ କଲେ ରୁଲର୍ସ ମାନଙ୍କର ଯେଉଁ ଫ୍ରିଡମ୍କୁ ସ୍ୱାଧୀନତାକୁ ସେମାନେ ମାନେ ରିଡ୍ୟୁସ୍ କଲେ ଆଉ କୌଣସି ରୁରାଲ ମାନେ ଆର୍ମଡ୍ ଫୋର୍ସେସ୍ ରଖିପାରିବେନି ତ ଏଇସବୁ ଜିନିଷ ଅନେକ ଉପାୟରେ ଅନେକ ଲୋକମାନଙ୍କୁ ଆକ୍ଚୁଆଲି ମାନେ ଆଫେକ୍ଟ କଲା ଯେଉଁଥିପାଇଁ କି ମାନେ ୱାନ୍ସ ତମର ଆରମ୍ଭ ହେଲା ରିଭୋଲ୍ଟ ସମସ୍ତେ ଜଏନ୍ ହେଲେ ଶୁଭୁଛି ମେନି ରୁଲିଂ କମ୍ପାନୀ ଟ୍ରାଏ ଟୁ ନେଗୋସିଏଟ୍ ୱିଥ୍ ଦ କମ୍ପାନୀ ଟୁ ପ୍ରୋଟେକ୍ଟ ଦେର୍ ଇଣ୍ଟରେଷ୍ଟ ତାହେଲେ ଅନେକ ଗୁଡ଼ିଏ ଯେଉଁ ରୁଲିଂ କମ୍ପାନୀ ଫ୍ୟାମିଲିଜ୍ ଥିଲେ ସେମାନେ ମଧ୍ୟ ବ୍ରିଟିଶର୍ସମାନଙ୍କ ସହିତ ନେଗୋସିଏଟ୍ କରିବାକୁ ଚେଷ୍ଟା କରିଛନ୍ତି ବଟ୍ କିଛି ହେଇପାରିଲା ନାହିଁ ଏକ୍ଜାମ୍ପଲ୍ କହୁଛି ରାଣୀ ଲକ୍ଷ୍ମୀବାଇ ଝାନ୍ସୀର ସେ କ'ଣ ଚାହୁଁଥିଲେ ଯେ ରାଣୀ ଲକ୍ଷ୍ମୀ ଝାନ୍ସୀର ଚାହୁଁଥିଲେ ଯେ ଟୁ ରେକଗ୍ନାଇଜ୍ ହର ଆଡପ୍ଟେଡ୍ ସନ୍ ଆଜ୍ ଦର ହେୟାର ଅଫ୍ ଦ କିଙ୍ଗଡମ୍ ଶୁଭୁଛି କି ନାହିଁ ତାହେଲେ ରାଣୀ ଲକ୍ଷ୍ମୀ କିଙ୍ଗଡମ୍ର ରାଜ୍ୟର ଯେ ଉତ୍ତରାଧିକାରୀ କହନ୍ତି ସେଥିପାଇଁ ସେ ଯେଉଁ ପୁଅକୁ ଆଡପ୍ଟ କରିଥିଲେ ହେଲା କି ନାହିଁ ଯେଉଁ ପାଳିତ ପୋଷିତ ଯେ ପୁଅ ତାଙ୍କର କିଏ ପୁଅ ନଥିଲେ ତାଙ୍କୁ ମାନେ ଆକ୍ଚୁଆଲି ପାଳିତ ପୁଅକୁ ସେ ଆଡପ୍ଟେଡ୍ ସନ୍କୁ କହିଲେ ୟାକୁ ମୋ ହେୟାର ବୋଲି ଆକ୍ସେପ୍ଟ କର କିନ୍ତୁ ବ୍ରିଟିଶର୍ ମାନେ ଆକ୍ସେପ୍ଟ କରିନଥିଲେ ହେଲା କି ନାହିଁ ଯାହାଫଳରେ ନାନା ସାହେବ ଦ ଆଡପ୍ଟେଡ୍ ସନ୍ ଅଫ୍ ଦ ପେଶୱା ବାଜିରାଓ ଟୁ ପ୍ଲେଡେଡ୍ ଦ୍ୟାଟ୍ ହି ଗିଭେନ୍ ହିଜ୍ ଫାଦର୍ସ ପେନ୍ସନ୍ ହ୍ୱେନ୍ ହି ଲେଟର୍ ଡାଏଡ୍ ଶୁଭୁଛି କି ନାହିଁ ଯେତେବେଳେ ତାଙ୍କ ବାପା ମରିଗଲେ କିଏ
ପେଶୱା ବାଜିରାଓ ଟୁ ବୁଝୁଛି, ନେତା ମରିଗଲେ। ପେଶୱା ବାଜିରାଓ ଟୁ ଆକ୍ଚୁଆଲି କାହାକୁ ଆଡପ୍ଟ କରିଥିଲେ? ହୁ ୱାଜ୍ ଆଡପ୍ଟେଡ୍ ସନ୍ ଅଫ୍ ପେଶୱା ବାଜିରାଓ ଟୁ? ନାନା ସାହେବ। ନାନା ସାହେବ। ତାହେଲେ ସେ ନାନା ସାହେବ ଗୁହାରି କରିଥିଲେ ମାନେ ବ୍ରିଟିଶର ସେମାନଙ୍କ ପାଖରେ, ପେଶୱା ବାଜିରାଓ ଟୁ ମଲା ପରେ ତାଙ୍କୁ ତାଙ୍କର ପେନ୍ସନ୍ ମିଳୁ, କିନ୍ତୁ ସେମିତି ହେଇନଥିଲା। ହାଭ୍ ଦ କମ୍ପାନୀ କନ୍ଫିଡେଣ୍ଟ ଅଫ୍ ଇଟ୍ ସୁପିରିୟରିଟି ଆଣ୍ଡ ମିଲିଟାରୀ ପାୱାର୍ସ ଟର୍ନ ଡାଉନ୍ ଦିସ୍ ପ୍ଲେସ୍। ତାହେଲେ କମ୍ପାନୀ ସେମାନଙ୍କ କଥାକୁ କିଛି ବି ଶୁଣୁନଥିଲା, ବୁଝି। ସେମିତି କିଛି ଅବଧ ହେଉଛି ଗୋଟେ କିଙ୍ଗଡମ୍, ଦ୍ୟାଟ୍ ୱାଜ୍ ୱାନ୍ ଅଫ୍ ଦ ଲାଷ୍ଟ ଟେରିଟୋରିଜ୍ ଟୁ ବି ଆନେକ୍ସଡ୍, ବୁଝି। ଟେରିଟୋରି ମାନେ ଏରିଆ, ଲ୍ୟାଣ୍ଡ ଏରିଆ, ମାନେ ଯେଉଁଟାକି ସେମାନେ ଶେଷ ଏରିଆ ଥିଲେ, ମାନେ ଯେଉଁ ଏରିଆଟାକୁ ବ୍ରିଟିଶର୍ସ ମାନେ ଆନେକ୍ସ କରିଥିଲେ, ମାନେ ତାଙ୍କ ସାମ୍ରାଜ୍ୟରେ ମିଶାଇଥିଲେ। 1801ରେ କ'ଣ ହେଇଥିଲା, 1801ରେ ଏ ସବସିଡରି ଆଲିଏନ୍ସ ୱାଜ୍ ଇମ୍ପୋଜ୍ ଅନ୍ ଅବଧ। ସବସିଡରି ଆଲିଏନ୍ସ କ'ଣ ଆକ୍ଚୁଆଲି କ'ଣ, ସେମାନେ କୌଣସି ଆକ୍ଚୁଆଲି ଆର୍ମି ରଖିପାରିବେ ନାହିଁ, ହେଲା କି ନାହିଁ। ବ୍ରିଟିଶର୍ସ ମାନେ ଆକ୍ଚୁଆଲି ସେ ଆର୍ମିର ମେଣ୍ଟେନ୍ କରିବେ, ବ୍ରିଟିଶର୍ସ ମାନଙ୍କ ଆର୍ମି ସେମାନଙ୍କୁ ପ୍ରୋଟେକ୍ଟ କରିବେ, ଏବଂ ସେ ଆର୍ମି ପାଇଁ ମେଣ୍ଟେନ୍ କରିବା ପାଇଁ ତାଙ୍କୁ କିଛି ପଇସା ଦେବାକୁ ପଡ଼ିବ ସେ କିଙ୍ଗକୁ, ହେଲା। ସବସିଡରି ଆଲିଏନ୍ସ ପକେଇକି 1801ରେ 1856ରେ ତାକୁ ନେଇଗଲେ ବ୍ରିଟିଶର୍ ମାନେ, ତାଙ୍କ ଏମ୍ପାୟାରରେ ମିଶାଇ ଦେଲେ, ବୁଝି। ଗଭର୍ଣ୍ଣର ଜେନେରାଲ ଡାଲହାଉଜ ଡିକ୍ଲେୟାର ଦ୍ୟାଟ୍ ଦ ଟେରିଟୋରି ୱାଜ୍ ବିଙ୍ଗ ମିସ୍ଗଭର୍ଣ୍ଣ ଆଣ୍ଡ ବ୍ରିଟିଶ ରୁଲ୍ ୱାଜ୍ ନିଡେଡ୍ ଟୁ ଏନସିଓର ପ୍ରପର ଆଡମିନିଷ୍ଟ୍ରେସନ୍। ତାହେଲେ ଡାଲହାଉଜି କ'ଣ ଡିକ୍ଲେୟାର କଲେ, ଯେ ସେଇ ଯେଉଁ ଅବଧ ଟେରିଟୋରିଟାକୁ ପ୍ରପର୍ଲି ସେ ଗଭର୍ଣ୍ଣ କରିପାରିଲେନି ବା ଶାସନ କରିପାରିଲେନି, ଯେଉଁଥିପାଇଁ କି ବ୍ରିଟିଶ ରୁଲ୍ ସେଠି ନିହାତି ଦରକାର ଥିଲା। କ'ଣ ପାଇଁ, ପ୍ରପର ଆଡମିନିଷ୍ଟ୍ରେସନ, ପ୍ରପର ଶାସନ ପାଇଁ ବ୍ରିଟିଶ ରୁଲ୍ ସେଠି ଦରକାର ଥିଲା ବୋଲି ସେ କହିଲେ। କିଏ କହିଲେ କଥା, ଡାଲହାଉଜି, ବୁଝି। ତାପରେ କ'ଣ କହୁଛି, ଦ କମ୍ପାନୀ ୱିନ୍ ବିଗାନ୍ ଟୁ ପ୍ଲାନ୍ ହାଉ ଟୁ ବ୍ରିଙ୍ଗ ଦ ମୋଗଲ ଡିନାଷ୍ଟି ଟୁ ଆନ୍ ଏଣ୍ଡ। ତାହେଲେ କମ୍ପାନୀ ମଧ୍ୟ ଏମିତି ବି ମାନେ ପ୍ଲାନ୍ ଆରମ୍ଭ କଲା, କେମିତି ମୋଗଲ ଡିନାଷ୍ଟିକୁ ମଧ୍ୟ ଏଠି ଇଣ୍ଡିଆରେ ବନ୍ଦ କରିବ। ଆଣ୍ଡ ଦ ନେମ୍ ଅଫ୍ ଦ ମୋଗଲ କିଙ୍ଗ ୱାଜ୍ ରିମୁଭ୍ ଫ୍ରମ୍ ଦ କଏନ୍ସ ମିଣ୍ଟେଡ୍ ବାଇ ଦ କମ୍ପାନୀ। ତାହେଲେ ଯେଉଁ କମ୍ପାନୀ ମାନେ ଯେଉଁ କଏନ୍ସ ମିଣ୍ଟ କରୁଥିଲେ, ଟଙ୍କା ଛପାଉଥିଲେ, ସେଥିରେ ମୋଗଲ ରାଜାମାନଙ୍କର ନାଁକୁ ରିମୁଭ୍ କରିଦେଲେ। ଏଠି 1849ରେ କ'ଣ ହେଲା, ଗଭର୍ଣ୍ଣର ଜେନେରାଲ ଅଫ୍ ଡାଲହାଉଜି, ଡାଲହାଉଜି କ'ଣ କଲେ, ସେ ଆନାଉନ୍ସ କଲେ ଯେ କୁଛି ଆଫ୍ଟର ଦ ଡେଥ୍ ଅଫ୍ ବାହାଦୁର ଶାହ ଜାଫର ଦ ଫ୍ୟାମିଲି ଅଫ୍ ଦ କିଙ୍ଗ ଉଡ୍ ବି ସିଫ୍ଟେଡ୍ ଆଉଟ୍ ଅଫ୍ ଦ ରେଡ୍ ଫୋର୍ଟ। ତାହେଲେ କହିଲେ ବାହାଦୁର ଶାହ ଜାଫରଙ୍କ ପରେ ତାଙ୍କ ଫ୍ୟାମିଲିକୁ ରେଡ୍ ଫୋର୍ଟରୁ କାଢ଼ିଦେବ, ଆଣ୍ଡ ଗିଭେନ୍ ଆନଦର ଆଣ୍ଡ ଗିଭେନ୍ ଆନଦର ପ୍ଲେସ୍ ଇନ୍ ଦିଲ୍ଲୀ ଟୁ ରିସାଇଡ୍ ଇନ୍, ତାଙ୍କୁ ରହିବା ପାଇଁ ଦିଲ୍ଲୀ ଅନ୍ୟ ଜାଗା ଦେବ। ଇନ୍ 1856 ଗଭର୍ଣ୍ଣର ଜେନେରାଲ କ୍ୟାନିଂ, ତାହେଲେ ଇଏ ଡାଲହାଉଜି କହିଲେ, କହିଲେ ବାହାଦୁର ଶାହ ଜାଫରଙ୍କୁ କାଢ଼ିଦିଅ, ହେଲା କି ନାହିଁ, ରେଡ୍ ରେଡ୍ ଫୋର୍ଟରୁ। 1856ରେ କ୍ୟାନିଂ କ'ଣ କଲେ, ଡିସାଇଡେଡ୍ ଦ୍ୟାଟ୍ ବାହାଦୁର ଶାହ ଜାଫର ୱୁଡ୍ ବି ଦ ଲାଷ୍ଟ ମୋଗଲ କିଙ୍ଗ, ଆଣ୍ଡ ଆଫ୍ଟର ଦେଟ୍ ନନ୍ ଅଫ୍ ହିସ୍ ଡିସେଣ୍ଡେଣ୍ଟସ୍ ୱୁଡ୍ ବି ରେକଗ୍ନାଇଜ୍ ଆଜ୍ କିଙ୍ଗସ୍, ଦେ ୱୁଡ୍ ଜଷ୍ଟ ବି କଲ୍ଡ ପ୍ରିନ୍ସେସ୍। ତାହେଲେ କ୍ୟାନିଂ କ'ଣ କହିଲେ, କ୍ୟାନିଂ କହିଲେ ବାହାଦୁର ଶାହ ଜାଫର ହେଉଛନ୍ତି ଶେଷ ମୋଗଲ କିଙ୍ଗ, ତାଙ୍କ ପରେ ଆଉ କିଙ୍ଗ ହେବେନି, ସବୁ ତାଙ୍କର ଯେଉଁ ଡିସେଣ୍ଡେଣ୍ଟସ୍ ମାନଙ୍କୁ, ତାଙ୍କ ବଂଶଜ ମାନଙ୍କୁ ସବୁ ପ୍ରିନ୍ସ ଆକାରରେ କହିଲେ ସବୁ, ମାନେ ରାଜକୁମାର ପ୍ରିନ୍ସ ହେଲେ, ତାଙ୍କ କିଙ୍ଗ ଆଉ କିଏ ରହିଲେନି, କିଏ ମୋଗଲ କିଙ୍ଗ ଆଉ ତାପରେ ରହିଲେ ନାହିଁ, ଶୁଭୁଛି ନା ନାହିଁ। ତାପରେ ଦେଖ ଏଇଟା ସବୁ କଜ୍ କହୁଛି, କ'ଣ ସବୁ ଘଟିଛି, ନବାବ ଲୁଜ୍ ଦେର ପେୟାର ପାୱାର, ନବାବ ମାନେ ଲୁଜ୍ କଲେ, ସେ ଅଣ୍ଡର ଆମେ ଜାଣିଲେ କିଛି ହେଲା ଘଟଣା। ଏଇସବୁ ହେଉଛି ମୂଳ କାରଣ କ'ଣ, 1857 ରିଭୋଲ୍ଟର, ଦ ପିଜାଣ୍ଟସ୍ ଆଣ୍ଡ ଦ ସିପଏଜ୍, ଏମାନଙ୍କ ସହିତ କ'ଣ ଘଟିଲା, କିଛି କଣ୍ଟ୍ରି ସାଇଡ଼ରେ ମାନେ ଦେଶ ବାହାରେ, ମାନେ ଦେଶର ବାକି ବେସିକାଲି ଯେଉଁ ରୁରାଲ ଏରିଆରେ କ'ଣ ହେଲା, ଦେନ୍ ଦ କଣ୍ଟ୍ରି ସାଇଡ଼ ଦ ପିଜାଣ୍ଟସ୍ ଆଣ୍ଡ ଦ ଜମିଦାର୍ସ ରିଜେଣ୍ଟେଡ୍ ଦ ହାଇ ଟ୍ୟାକ୍ସେସ୍ ଆଣ୍ଡ ଦ ରିଜିଡ୍ ମେଥଡ୍ସ ଅଫ୍ ରେଭିନ୍ୟୁ କଲେକ୍ସନ୍, ବୁଝି କି ନାହିଁ। ରିଜେଣ୍ଟେଡ୍ ମାନେ କ'ଣ କହିଲେ, ପିଲେ ପ୍ରୋଟେଷ୍ଟ କଲେ, ସେ ଯେଉଁ ହାଇ ଟ୍ୟାକ୍ସ ନେଉଥିଲେ ସେଇଟାକୁ ସବୁ ପ୍ରୋଟେଷ୍ଟ କଲେ, ଆଣ୍ଡ ଦ ରିଜିଡ୍ ମେଥଡ୍ସ ଅଫ୍ ରେଭିନ୍ୟୁ କଲେକ୍ସନ୍, ଯେଉଁ ହାର୍ସ ମେଥଡ୍ ଯେଉଁ ରେଭିନ୍ୟୁ କଲେକ୍ସନ୍ ସେଇଟାକୁ ସବୁ ବେଶୀ ସେଥିପାଇଁ ପ୍ରୋଟେଷ୍ଟ କଲେ। ମେନି ଫେଲ୍ ଟୁ ପେ ବ୍ୟାକ୍ ଦେୟାର ଲୋନ୍ସ ଟୁ ଦ ମନି ଲେଣ୍ଡର୍ସ ଆଣ୍ଡ ଗ୍ରାଜୁଆଲି ଲସ୍ ଦ ଲ୍ୟାଣ୍ଡ୍ସ ଦେ ହାର୍ ଟିଲ୍ଡ ଫର୍ ଜେନେରେସନ୍ସ। ହେଲେ ମନି ଲେଣ୍ଡର୍ ମାନଙ୍କୁ ସେମାନେ ପଇସା ଦେଇପାରିଲେନି ଅନେକ ପିଜାଣ୍ଟସ୍ ମାନେ, ଯାହାଫଳରେ କ'ଣ ହେଲେ, ଦେ ଗ୍ରାଜୁଆଲି ଲସ୍ ଦ ଲ୍ୟାଣ୍ଡ୍ସ, ସେମାନେ ଧୀରେ ଧୀରେ ସେ ଲ୍ୟାଣ୍ଡ ଯେଉଁ ଯେଉଁ ଲ୍ୟାଣ୍ଡକୁ ସେମାନେ ପିଢ଼ି ଧରିକି ବା ଜେନେରେସନ୍ ଧରିକି ସେମାନେ କଲ୍ଟିଭେସନ୍ କରିକି ଆସୁଥିଲେ, ସେ ଲ୍ୟାଣ୍ଡକୁ ସେମାନେ ଧୀରେ ଧୀରେ ହରେଇଲେ, କାହିଁକି ନା ସେମାନେ ତାଙ୍କୁ ପେ କରିପାରିଲେନି ଲ୍ୟାଣ୍ଡଲର୍ଡକୁ ସେ ପଇସା, ଯେଉଁ ପଇସା ଆଣିକି ସେମାନେ ଚାଷ କରୁଥିଲେ। ଦ ଇଣ୍ଡିଆନ୍ ସେପଜ୍ ଆକ୍ଚୁଆଲି ଇନ୍ ଦ ଏମ୍ପ୍ଲୟ ଅଫ୍ ଦ କମ୍ପାନୀ ଅଲସୋ ହାଡ୍ ରିଜନ୍ସ ଫର୍ ଡିସ୍କଣ୍ଟେଣ୍ଟ। ତାହେଲେ ଏଇ ଯେଉଁ ସେପରେ ସେମାନେ ଏଇ ଯେଉଁ ରିଭୋଲ୍ଟରେ ଇଣ୍ଡିଆନ୍ ଯେଉଁ ସେପଏଜ୍ ମାନେ ଯେଉଁ ପାର୍ଟିସିପେଟ୍ କରିବାର ମଧ୍ୟ ରିଜିନ୍ ଅଛି, କ'ଣ ସେ ରିଜିନ୍, ଦେ ଆର୍ ଅନହାପି ଏବାଉଟ୍ ଦେ ପେ ଆଲାଏନ୍ସେସ୍ ଆଣ୍ଡ କଣ୍ଡିସନ୍ସ ଅଫ୍ ସର୍ଭିସ୍। ତାହେଲେ ସେମାନେ କ'ଣ ପାଇଁ ଅନହାପି ଥିଲେ, ତାଙ୍କୁ ଯେଉଁ ଦରମା ମିଳୁଥିଲା, ଯେଉଁ ଆଲାଏନ୍ସ ମିଳେ, ଯେଉଁ ସର୍ଭିସର କଣ୍ଡିସନ୍, ହେଲା କି ନାହିଁ। ମନେକର ତୁମକୁ ଚାକିରି ଦିଆଯିବ ପୁରା କାଶ୍ମୀର ପାହାଡ଼ ଉପରେ ପୁରା ବରଫ ରିଜିନ୍, ତୁମେ ଚାକିରି କରିପାରିବ, ଶୁଣୁଛି କି ନାହିଁ, ସେଗୁଡ଼ା ସର୍ଭିସ କଣ୍ଡିସନ୍।
ତାଙ୍କୁ ପ୍ରପର ଭଲ ଜାଗାରେ ଦିଆ ହଉଥିଲା ସର୍ଭିସ, ତାଙ୍କ ଦରମା ଭଲ ଦିଆ ହଉନଥିଲା, ଦରମା କମ୍ ଦିଆ ହଉଥିଲା, ଆଲାଏନ୍ସ ବି ଯେଉଁ ମିଳେ ହେଲା ବାକି ଫ୍ୟାମିଲି ମେମ୍ବର୍ସ ପାଇଁ ସେସବୁ ବି କମ୍ ମିଳୁଥିଲା। ସମ୍ ଅଫ୍ ଦ ନ୍ୟୁ ରୁଲ୍ସ ମୋର ଓଭର ଭାଓଲେଟେଡ୍ ଦେୟାର ରିଲିଜିୟସ୍ ସେନ୍ସିବିଲିଟିଜ ସେନ୍ସିବିଲିଟିଜ ଆଣ୍ଡ ବିଲିଫ୍ସ। ତାହେଲେ ଯେଉଁ ନୂଆ ରୁଲ୍ସ ସବୁ ଆଣିଲେ ବ୍ରିଟିଶର୍ସ ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ, ସେ ବି ବେସିକାଲି ସେମାନଙ୍କର ଯେଉଁ ରିଲିଜିୟସ୍ ସେନ୍ସିବିଲିଟି ଥିଲା ଆଉ ବିଲିଫ୍ ଥିଲା, ଯେଉଁ ବିଶ୍ୱାସ ଥିଲା, ତାଙ୍କୁ ମଧ୍ୟ ଭାଓଲେଟ୍ କଲା। କାହାର? ସେପଇସ ମାନଙ୍କର। ବୁଝୁଛି କି ନାହିଁ? ସେତେବେଳେ ଗୋଟେ ଜିନିଷ କ'ଣ ଥିଲା କହିଲ? ସେତେବେଳେ ଅନେକ ଲୋକ ଭାବୁଥିଲେ କ'ଣ, କୁଛ ଡିଡ୍ ୟୁ ନୋ ଦ୍ୟାଟ୍ କୁଛ ଦୋଜ୍ ମେନି ଡେଜ୍, ସେଇ ସମୟରେ କୁଛ ପିପୁଲ୍ ଇନ୍ ଦ କଣ୍ଟ୍ରି ମାନେ ଦେଶର ଲୋକମାନେ କ'ଣ ଭାବୁଥିଲେ, ଦେ ବିଲିଭ୍, ସେମାନେ ବିଶ୍ୱାସ କ'ଣ କରୁଥିଲେ, ସେମାନେ ଏଇ କଥା ବିଶ୍ୱାସ କରୁଥିଲେ ଯେ ଦ୍ୟାଟ୍ ଇଫ୍ ଦେ କ୍ରସ୍ ଦ ସି, ସେମାନେ ଯଦି ସି କୁ କ୍ରସ୍ କରିବେ, ଦେ ଉଡ୍ ଲୁଜ୍ ଦେୟାର ରିଲିଜିଅନ୍ ଆଣ୍ଡ କାଷ୍ଟ, ତାଙ୍କ ଧର୍ମ ପଡ଼ିଯିବ, ହେଲା କି ନାହିଁ? ତାଙ୍କ ଧର୍ମ, ଯିଏ ବି ଯେଉଁ ରିଲିଜନ୍କୁ ବିଲଙ୍ଗ୍ କରନ୍ତି, ତାଙ୍କ ଧର୍ମ ନଷ୍ଟ ହେଇଯିବ, ଏଇ ଟାଇପ୍ର ବିଲିଫ୍ ଯେତେବେଳେ ଥିଲା। ସେଇ ବିଲିଫ୍ ଟାଙ୍କ ତୁମର ଅଛି କି? ତୁମେ ସମୁଦ୍ର କ୍ରସ୍ କଲେ ତୁମର ଧର୍ମ ନଷ୍ଟ ହେଇଯିବ? ଅଛି ବିଶ୍ୱାସ ଗୋଟେ ଜିନିଷ ଆକ୍ଚୁଆଲି କ'ଣ, ଏଇଟା ଲୋକମାନଙ୍କ ଦେହରେ କ୍ରିଏଟ୍ କରାଯାଏ, ବୁଝୁଛି କି ନାହିଁ? ତେଣୁ ସେମାନଙ୍କ ପଥରେ ସେ ସମୟରେ ଥିଲା, ସେପାଇଁ ମାନଙ୍କ ମଧ୍ୟରେ କୁଜି। ଆଣ୍ଡ ଇଫ୍ ଦେ କ୍ରସ୍ ଦ ସି, ଦେ ଉଡ୍ ଲୁଜ୍ ଦେ ରିଲିଜିଅନ୍ ଆଣ୍ଡ କାଷ୍ଟ। ଗଲା କୁଶ ହୁଏ ଇନ୍ 1824, ଯେତେବେଳେ 1824 ମସିହାରେ ଦ ସେପୋଇଜ୍ ୱେର୍ ଟୋଲ୍ଡ ଟୁ ଗୋ ଟୁ ବର୍ମା ବାଇ ଦ ସି ରୁଟ୍ ଟୁ ଫାଇଟ୍ ଫର୍ ଦ କମ୍ପାନୀ, ଦେ ରିଫ୍ୟୁଜ୍ ଟୁ ଫଲୋ ଦ ଅର୍ଡର। ବୁଝି, ଯେତେବେଳେ ବର୍ମାରେ ଲଢ଼ିବା ପାଇଁ ଯେଉଁ କମ୍ପାନୀ ତରଫରୁ ତାଙ୍କୁ କୁହାଗଲା ଯେ ତୁମେ ଲଢ଼ିବ, ସେମାନେ ମନା କଲେ, କି ସୋଲଜର୍ସ ମାନେ ମନା କଲେ। ବୁଝି, ଦୋ ଦେ ଆଗ୍ରି ଟୁ ଗୋ ବାଇ ଲ୍ୟାଣ୍ଡ ରୁଟ୍, ଯେଉଁ ଯଦିଓ ସେମାନେ ଲ୍ୟାଣ୍ଡ ରୁଟ୍ ଯେବେ ରାଜି ହେଲେ, ବଟ୍ ସି ରୁଟ୍ ଯେବେ ରାଜି ହେଲେ ନାହିଁ। ବୁଝି, ଦେ ଆର୍ ସିଭିୟରଲି ପନିଶ୍ଡ, ସେମାନଙ୍କୁ ଭୟଙ୍କର ଭାବରେ ପନିଶ ଦିଆଗଲା। ଆଣ୍ଡ ସିନ୍ସ ଦ ଇସ୍ୟୁ ଡିଡ୍ ନଟ୍ ଡାଇ ଡାଉନ୍ ଇନ୍ 1856, ଦ କମ୍ପାନୀ ପାସ୍ ଦ ନ୍ୟୁ ଲ ହୁଇ ଷ୍ଟେଟେଡ୍ ଦ୍ୟାଟ୍ ଏଭ୍ରି ନ୍ୟୁ ପେନ୍ସନ୍ ହୁ ଟୁକ୍ ଅପ୍ ଦ ଏମ୍ପ୍ଲୟମେଣ୍ଟ ଇନ୍ ଦ କମ୍ପାନୀ ସାର୍ ମେ ହ୍ୟାଭ୍ ଟୁ ଆଗ୍ରି ଟୁ ସର୍ଭ ଓଭରସିଜ୍ ଇଫ୍ ରିକ୍ୱାର୍ଡ। ତାହେଲେ ଯେତେବେଳେ ଏଇ ଯେଉଁ କଣ୍ଡିସନରେ ଜୋର ବଢ଼ିଲା, ହେଲା କି ନାହିଁ? ତେଣୁ 1856 କମ୍ପାନୀ ଗୋଟେ ନ୍ୟୁ ଲ ଆଣିଲା, ଯେଉଁଥିରେ କି ଦର୍ଶାଗଲା କ'ଣ ମାନେ କ'ଣ ଲେଖା ହେଲା ସେ ନ୍ୟୁ ଲରେ, କୁଛ ଏଭ୍ରି ନ୍ୟୁ ପର୍ସନ୍ ହୁ ଟୁକ୍ ଅପ୍ ଦ ଏମ୍ପ୍ଲୟମେଣ୍ଟ ଇନ୍ ଦ କମ୍ପାନୀ ସାର୍ମି, କମ୍ପାନୀ ଆର୍ମିରେ ଯିଏ ବି ନୂଆ ଲୋକ ଏଣ୍ଟ୍ରି ହେବ, କୁଛ ଦ୍ୟାଟ୍ ମ୍ୟାନ୍ ହ୍ୟାଡ୍ ଟୁ ଆଗ୍ରି ଟୁ ସି ସର୍ଭ ଓଭରସିଜ୍, ଓଭରସିଜ୍ ମାନେ ଦେଶ ବାହାରେ ଯିବାକୁ ଦରକାର ପଡ଼ିଲେ ସେ ଯାଇ କାମ କରିବ, ଯଦି ଦରକାର ହେବ ସମୁଦ୍ର ପଥରେ ଯାଇବ, ଏ ଆଗ୍ରିମେଣ୍ଟଟା ସେ କରିବାକୁ ପଡ଼ିଲା। ଏଇ ଏଇସବୁ କଥାରେ ସେପାଇ ଅଲସୋ ରିଆକ୍ଟେଡ୍ ଟୁ ହ୍ୱାଟ୍ ୱାଜ୍ ହାପନିଂ ଇନ୍ ଦ କଣ୍ଟ୍ରି ସାଇଡ୍, ତାହେଲେ ଏଇସବୁ ଜିନିଷ ପାଇଁ ମଧ୍ୟ ସେପାଇ ମାନେ ରିଆକ୍ଟ କଲେ। ଶୁଣୁଛି କି ନାହିଁ? କୁଛ ମେନି ଅଫ୍ ଦେମ୍ ୱେର୍ ପିଜେଣ୍ଟସ୍ ଆଣ୍ଡ ହାଡ୍ ଫ୍ୟାମିଲିଜ୍ ଲିଭିଂ ଇନ୍ ଦ ଭିଲେଜେସ୍। ତାହେଲେ ଯେଉଁ ସେପାଇ ମାନେ ଆକ୍ଚୁଆଲି ଯେଉଁ ଥିଲେ, ତାଙ୍କର ଅଧିକାଂଶ ଲୋକ ବେସିକାଲି ପିଜେଣ୍ଟସ୍ ମାନେ ଥିଲେ, ହେଲା, ମେନି ସେପାଇଜ୍ ମାନେ ପିଜେଣ୍ଟସ୍ ଥିଲେ, ଆଉ ତାଙ୍କ ଫ୍ୟାମିଲି ବେସିକାଲି କେଉଁ ଗାଁରେ ରହୁଥିଲେ, ଯେଉଁଥିପାଇଁ କି ସେପାଇ ମାନଙ୍କର ଏଇ ଜିନିଷ ଘଟିଲା। ତେଣୁ ଧୀରେ ଧୀରେ କ'ଣ ଭିଲେଜ୍କୁ ସବୁ ଏ କଥା ବି ସ୍ପ୍ରେଡ୍ ହେଲା ଯେ କମ୍ପାନୀ ମାନେ ଏହା କରୁଛନ୍ତି। ସୋ ଦ ଆଙ୍ଗର୍ ଅଫ୍ ଦ ପିଜେଣ୍ଟସ୍ କ୍ୱିକ୍ଲି ସ୍ପ୍ରେଡ୍ ଏମଙ୍ଗ୍ ଦ ସେପାଇଜ୍, ତେଣୁ ଯେଉଁ ପିଜେଣ୍ଟସ୍ ମାନଙ୍କ ଆଙ୍ଗର୍ଟା ଧୀରେ ଧୀରେ ସେପାଇ ମାନଙ୍କ ମଧ୍ୟରେ ମଧ୍ୟ ବଢ଼ିଗଲା, ବ୍ୟାପିବାକୁ ଲାଗିଲା। ଶୁଣୁଛି ନା ନାହିଁ? ହ୍ୟାଲୋ ରେ, ରେସ୍ପନ୍ସେସ୍ ଟୁ ରିଫର୍ମସ୍। ରିଫର୍ମସ୍ ମାନେ ଆକ୍ଚୁଆଲି କ'ଣ କହିଲ, ଗୋଟେ ଓଲ୍ଡ ଜିନିଷକୁ ଆମେ ନୂଆ କରି ଚେଞ୍ଜେସ୍ କରିଦେବା, କମ୍ପ୍ଲିଟଲି ଚେଞ୍ଜ କରିଦେବା, ତାକୁ ରିଫର୍ମ କହିବା। ତାହେଲେ ଯେଉଁ ରିଫର୍ମସ୍ ମାନେ ବ୍ରିଟିଶର୍ସ ମାନେ କଲେ, ସେଥିରେ କ'ଣ ସବୁ ମାନେ ରେସ୍ପନ୍ସ ମିଳିଲା ଆକ୍ଚୁଆଲି ଇଣ୍ଡିଆନ୍ ସବ୍କଣ୍ଟିନେଣ୍ଟରୁ, ସେପାଇ ଆଉ ବାକି ସବୁ ଲୋକମାନଙ୍କଠୁ ଯେଉଁମାନେ ଇମ୍ପୋର୍ଟାଣ୍ଟ ଥିଲେ, ଦ ବ୍ରିଟିଶ ବିଲିଭ୍ ଦ୍ୟାଟ୍। ତାହେଲେ ବ୍ରିଟିଶ ମାନେ ବିଲିଭ୍ କରୁଥିଲେ ଯେ ଦ ଇଣ୍ଡିଆନ୍ ସୋସାଇଟି ହ୍ୟାଡ୍ ଟୁ ବି ରିଫର୍ମ, ସେମାନେ କ'ଣ ବିଲିଭ୍ କରୁଥିଲେ ଯେ ଇଣ୍ଡିଆନ୍ ସୋସାଇଟିକୁ କିଛି ରିଫର୍ମ, କିଛି ଚେଞ୍ଜେସ୍ କରିବା ଦେଇଛି। କିଛି ଲଜ୍ ୱେର୍ ପାସ୍ ଟୁ ଷ୍ଟପ୍ ଦ ପ୍ରାକ୍ଟିସ୍ ଅଫ୍ ସତୀ ଆଣ୍ଡ ଟୁ ଏନକରେଜ୍ ଦ ରିମ୍ୟାରେଜ୍ ଅଫ୍ ୱିଡୋଜ୍। ତାହେଲେ ସେଥିପାଇଁ ସେଥିପାଇଁ ଲଜ୍ ସବୁ ପାସ୍ ହେଲା, ନିୟମ ପାସ୍ ହେଲା ଯେ କ'ଣ ପାଇଁ, ଟୁ ଷ୍ଟପ୍ ଦ ପ୍ରାକ୍ଟିସ୍ ଅଫ୍ ସତୀ। ସତୀ ଜାଣିଛ ନା ନାହିଁ? ବେସିକାଲି ଯେଉଁମାନଙ୍କ ସ୍ୱାମୀ ଆଗରୁ ମରିଯାଉଥିଲେ, ସେ ତାଙ୍କ ସ୍ତ୍ରୀମାନଙ୍କୁ କ'ଣ ସତୀ କୁହାଉଥିଲା, ତାଙ୍କୁ ନିଆଁରେ ମାନେ ଜଳିକି ମରେଇ ଦିଆହେଉଥିଲା, ହେଲାକି ଅଗ୍ନିରେ ଝାସ ଦେବେ ଯେଉଁ କହନ୍ତି, ହେଲା, ସତୀଦାହ ଯେଉଁ କହନ୍ତି, ତାକୁ ସେଇ ଜିନିଷକୁ ବନ୍ଦ କରିବା, ସେଥିପାଇଁ ଲ ପାସ୍ ହେଲା। ଆଉ କ'ଣ ପାଇଁ ଲ ପାସ୍ ହେଲା, ଟୁ ଏନକରେଜ୍ ଦ ରିମ୍ୟାରେଜ୍ ଅଫ୍ ୱିଡୋଜ୍, ୱିଡୋଜ୍ ମାନେ ବିଧବାମାନଙ୍କର ରିମ୍ୟାରେଜ୍ କେମିତି କରିପାରିବେ, ସେଥିପାଇଁ ମଧ୍ୟ ଲ ପାସ୍ ହେଲା। କୁଛ ଇଂଲିଶ ଲାଙ୍ଗୁଏଜ୍ ଏଜୁକେସନ୍ ୱାଜ୍ ଆକ୍ଟିଭଲି ପ୍ରମୋଟେଡ୍, ଏଇ ସମୟରେ କ'ଣ ହେଲା ନା ଇଂଲିଶ ଲାଙ୍ଗୁଏଜ୍ ଯେମିତି ୱାଇଡ଼ଲି ସ୍ପ୍ରେଡ୍ ହେବ ଲୋକମାନଙ୍କ ଭିତରେ, ସେଥିପାଇଁ ବି ଧ୍ୟାନ ଦିଆଗଲା। କୁଛ ଆଫ୍ଟର 1830, 1830 ମସିହା ପରେ ଦ କମ୍ପାନୀ ଆଲାଉଡ୍ ଖ୍ରୀଷ୍ଟିଆନ ମିଶନାରିଜ୍ ଟୁ ଫଙ୍କସନ୍ ଫ୍ରିଲି ଇନ୍ ଇଟ୍ସ ଡୋମେନ୍ ଆଣ୍ଡ ଇଭିନ୍ ଓନ୍ ଲ୍ୟାଣ୍ଡ ଆଣ୍ଡ ପ୍ରପର୍ଟି। ତାହେଲେ ଇଂଲିଶ ଲାଙ୍ଗୁଏଜ୍ ଏଜୁକେସନ୍ ସେମାନେ ସ୍ପ୍ରେଡ୍ କରିବାକୁ ଚାହିଁଲେ, ଯାହାଫଳରେ 1830 ପରେ ସବୁ ଡିଫରେଣ୍ଟ ଖ୍ରୀଷ୍ଟିଆନ ମିଶନାରିଜ୍ ମାନଙ୍କୁ ଦାୟିତ୍ୱ ଦିଆଗଲା, ସେମାନେ ସେଇ କାମ କରିବେ। ବୁଝୁଛି କି ନାହିଁ? ଇଭିନ୍ ସେମାନେ ଚାହିଁଲେ ବି ମାନେ ଲ୍ୟାଣ୍ଡ ବି ଓନ୍ କରିପାରିବେ ଖ୍ରୀଷ୍ଟିଆନ ମିଶନାରିଜ୍ ମାନେ।
ବୁଝୁଛି ବୁଝୁଛନ୍ତି। 1850ରେ କ'ଣ ହେଲା, ଏ ନ୍ୟୁ ଲ ୱାଜ୍ ପାସ୍ ଟୁ ମେକ୍ କନଭର୍ସନ୍ ଅଫ୍ କନଭର୍ସନ୍ ଟୁ ଖ୍ରୀଷ୍ଟିଆନିଟି ଇଜିଅର। ଯେଉଁଥିପାଇଁ 1850 ମସିହାରେ ଗୋଟେ ନୂଆ ଲ ପାସ୍ କରାଗଲା ଯେଉଁଥିପାଇଁ ଲୋକମାନେ ଚାହିଁଲେ ବି ଖ୍ରୀଷ୍ଟିଆନିଟିକୁ ଇଜିଲି କନଭର୍ଟ ହେଇପାରିବେ। ଦିସ୍ ଲ ଆଲାଉଡ୍ ଆନ୍ ଇଣ୍ଡିଆନ୍ ହୁ ହାଡ୍ କନଭର୍ଟେଡ୍ ଟୁ ଖ୍ରୀଷ୍ଟିଆନିଟି ଟୁ ଇନହେରିଟ୍ ଦ ପ୍ରପର୍ଟି ଅଫ୍ ହିଜ୍ ଆନ୍ସେଷ୍ଟର। ତାକୁ ନୋଟିସ୍ କର, ତାହେଲେ ସେତେବେଳେ କ'ଣ ପ୍ରୋବ୍ଲେମ୍ ହେଉଥିଲା କହିଲ, କେଉଁ ଇଣ୍ଡିଆନ୍ ମାନେ ଯେଉଁ ବେସିକାଲି ତାଙ୍କ ଆନ୍ସେଷ୍ଟର ମାନେ ତାଙ୍କ ପୂର୍ବଜର ପ୍ରପର୍ଟିକୁ ନେଇପାରିବନି, ବୁଝୁଛି କି ନାହିଁ। ତ ଏମିତି ଲ ସେମାନେ ପାସ୍ କଲେ, ଯଦି ସେମାନେ ଖ୍ରୀଷ୍ଟିଆନ ରିଲିଜନକୁ କନଭର୍ଟ ହେବେ ତାହେଲେ ସେମାନଙ୍କ ପୂର୍ବଜ ସମ୍ପତ୍ତି ସେମାନେ ତାଙ୍କ ଯେଉଁ କୁହନ୍ତୁ ଉତ୍ତରାଧିକାରୀ ହିସାବରେ ନେଇପାରିବେ। ବୁଝୁଛି, ଏ ନ୍ୟୁ ଲ ୱାଜ୍ ପାସ୍ ଟୁ ମେକ୍ କନଭର୍ସନ୍ ଅଫ୍ ଖ୍ରୀଷ୍ଟିଆନିଟି ଇଜିଅର, ଖ୍ରୀଷ୍ଟିଆନ ଲୋକମାନେ ଖ୍ରୀଷ୍ଟିଆନିଟିକୁ କନଭର୍ଟ ହେଇପାରିବେ, ସେଥିପାଇଁ 1850ରେ ଲ ପାସ୍ ହେଲା। ଏଇ ଲରେ ଆଲୋକ କରାଗଲା ଯେ ଯେଉଁ ଇଣ୍ଡିଆନ ମାନେ ଖ୍ରୀଷ୍ଟିଆନିଟିକୁ କନଭର୍ଟ ହେଇଥିବେ ତାଙ୍କର ପ୍ୟାଟର୍ନାଲ ପ୍ରପର୍ଟିକୁ ସେମାନେ ଇନହେରିଟ୍ କରିପାରିବେ, ତାଙ୍କ ବାପାଙ୍କ ପରେ ତା ପୁଅ ନେଇପାରିବ ଯଦି ସେ ଖ୍ରୀଷ୍ଟିଆନିଟିକୁ କନଭର୍ଟ ହେବ। ଯେଉଁଥିପାଇଁ କ'ଣ ହେଲା, ଯେ ନିୟମ ହେଇଛି ଏବଂ ସେଇ ଯେଉଁ ଗ୍ରୁପ୍ ଅଫ୍ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ରୁଲ୍ କରୁଛି, ତେଣୁ ବାଧ୍ୟ ହୋଇକି ମାନିଲେ, ସେ ଚାରା ହିଁ ନାହିଁ। କିଛି ମେନି ଇଣ୍ଡିଆନ୍ସ ବିଗାନ୍ ଟୁ ଫିଲ୍ ଦ୍ୟାଟ୍ ଦ ବ୍ରିଟିଶ ଆର୍ ଡିଷ୍ଟ୍ରଇଂ ଦ ରିଲିଜିଅନ, ଶୁଭୁଛି। ତାହେଲେ ଅଧିକାଂଶ ଇଣ୍ଡିଆନ୍ ମାନେ ଭାବିଲେ ଯେ ବ୍ରିଟିଶର୍ସ ମାନେ ତାଙ୍କ ରିଲିଜନକୁ ନଷ୍ଟ କରୁଛନ୍ତି, ଦେୟାର ସୋସିଆଲ କଷ୍ଟମ୍, ତାଙ୍କ ସୋସିଆଲ ଯେଉଁ ଚାଲିଚଳଣି, ତାଙ୍କ ଟ୍ରାଡିସନାଲ ୱେ ଅଫ୍ ଲାଇଫ୍, ଏଇସବୁ ଜିନିଷକୁ ନଷ୍ଟ କରୁଛନ୍ତି ବୋଲି ଅନେକ ଇଣ୍ଡିଆନ୍ସ ଭାବିଲେ, ଯାହାଫଳରେ ଆର୍ ମଧ୍ୟ ଇମ୍ପାକ୍ଟ ବି ବହୁତ ପଡ଼ିଲା 1857 ରିଭୋଲ୍ଟରେ, ଶୁଭୁଛି କି ନାହିଁ। ସମସ୍ତେ ପାର୍ଟିସିପେଟ୍ କଲେ, ପିଲେ ଶୁଭୁଛି ନା ନାହିଁ ରେ? ଥ୍ରୋ ଦ ଆଇଜ୍ ଅଫ୍ ଦ ପିପୁଲ, ତା ମାନେ କ'ଣ ଘଟିଲା ଦେଖିଲା, କୁଛି ଟୁ ଗେଟ୍ ଏ ଗ୍ଲିମ୍ସ ଅଫ୍ ଦ ହ୍ୱାଟ୍ ଅଫ୍ ହ୍ୱାଟ୍ ପିପୁଲ ୱେର୍ ଥିଙ୍କିଂ ଦୋଜ୍ ଡେଜ୍ ଏବାଉଟ୍ ବ୍ରିଟିଶ ରୁଲ୍, ହେଲା କି ନାହିଁ। ତାହେଲେ ସେଥିରେ ବ୍ରିଟିଶ ରୁଲ୍ ମାନଙ୍କ ସହିତ ବା ବ୍ରିଟିଶ ରୁଲ୍ ମାନଙ୍କ ବ୍ରିଟିଶ ରୁଲ୍ ବିଷୟରେ ଲୋକମାନେ କ'ଣ ଭାବୁଥିଲେ, ହେଲା କି ନାହିଁ। ଏଇଟା ଗୋଟେ ପ୍ରତ୍ୟକ୍ଷ ଲୋକ ଲେଖିଛି ସେ ବିଷୟରେ, ହେଲା କି ନାହିଁ। କୁଛି ଗୋଟେ ମଜୁଆ ପ୍ରଭାସ ଗୋଟେ ବହି ଲେଖିଛନ୍ତି, କିଏ ଲେଖିଛନ୍ତି ବହିଟାକୁ, ବିଷ୍ଣୁ ଭଟ୍ଟ ଲେଖିଛନ୍ତି, ବିଷ୍ଣୁ ଭଟ୍ଟ ଗଡ଼ସେ। ସେ ବିଷ୍ଣୁ ଭଟ୍ଟ ଗଡ଼ସେ ହେଉଛନ୍ତି ଜଣେ ବ୍ରାହ୍ମଣ, ହେଲା କି ନାହିଁ, ମହାରାଷ୍ଟ୍ରର। ସେ ବହିଟି ଲେଖିଛନ୍ତି, ସେତେବେଳେ ଲୋକମାନେ କ'ଣ ଭାବୁଥିଲେ ବ୍ରିଟିଶ ରୁଲ୍ ବିଷୟରେ, ମାନେ କେମିତି ତାଙ୍କ ଲାଇଫକୁ ଇମ୍ପାକ୍ଟ କରିଥିଲେ ବ୍ରିଟିଶ ରୁଲ୍। ତୁମେ ଭାବ ଯଦି ସେ ଯଦି ବର୍ତ୍ତମାନ ଥାନ୍ତେ ବ୍ରିଟିଶ ରୁଲ୍ ଆମ ଇଣ୍ଡିଆରେ ଥାନ୍ତେ ଏବଂ ସେଇସବୁ ଜିନିଷ ତୁମମାନଙ୍କୁ ଫେସ୍ କରିବାକୁ ପଡ଼ିଥାନ୍ତା, ତାହେଲେ କ'ଣ ଭାବିଥାନ୍ତେ, କେମିତି ଫିଲ୍ ହେଇଥାନ୍ତା, ବୁଝୁଛି ନାହିଁ। କୁଛି ହି ଏବଂ ସେଇସବୁ ଜିନିଷ ଆକ୍ଚୁଆଲି ଫିଲ୍ କରୁଛନ୍ତି କିଏ, ଆକ୍ଚୁଆଲି ଆଫ୍ରିକାନ କଣ୍ଟିନେଣ୍ଟର ଲୋକମାନେ ଆକ୍ଚୁଆଲି, କାରଣ ସେଠି ଏବେ ବି ବେସିକାଲି ୟୁରୋପିଆନ ମାନେ କଲୋନି ବନେଇକି ଅଛନ୍ତି। ଆମକୁ ଯେଉଁ 1950, 1900, 1800 ଯେଉଁ କଲୋନି ବନେଇକି ସେମାନେ ରୁଲ୍ କରୁଥିଲେ, ଆଫ୍ରିକାନ କଣ୍ଟ୍ରିରେ ବି ସେ କରୁଛନ୍ତି, ମାନେ ୟୁରୋପିଆନ ମାନେ ଆକ୍ଚୁଆଲି ଏବେ ବି, ବାକି ଯେଉଁମାନେ ପାୱାରଫୁଲ କଣ୍ଟ୍ରି, ବୁଝିଲେ ନା ନାହିଁ। ଏବେ ସେମାନେ ସେମାନେ ଅନ୍ୟର ଅଧୀନରେ ଅଛନ୍ତି, ତାଙ୍କର ନିଜର ସ୍ୱାଧୀନତା ନାହିଁ, ବୁଝିଲା ନା ନାହିଁ। ହ୍ୟାଲୋ ରେ, ତାହେଲେ ମହାରାଷ୍ଟ୍ରର ସେ ବ୍ରାହ୍ମଣ ଜଣେ ବିଷ୍ଣୁ ଭଟ୍ଟ ଗଡ଼ସେ ଲେଖିଛନ୍ତି, କହୁଛନ୍ତି ହି ଆଣ୍ଡ ହିଜ୍ ଅଙ୍କଲ୍ ହାଡ୍ ସେଟ୍ ଆଉଟ୍ ଟୁ ଆଟେଣ୍ଡ ଏ ୟଜ୍ଞ ବିଂ ଅର୍ଗାନାଇଜ୍ ଇନ୍ ମଥୁରା। ହେଲେ ସେ ଯେଉଁ ବିଷ୍ଣୁନାଥ ଗଡ଼ସେ ଆଉ ତାଙ୍କ ଅଙ୍କଲ୍ ଯାଇଛନ୍ତି ମଥୁରାକୁ କ'ଣ ପାଇଁ ଗୋଟେ ଯଜ୍ଞ ଆଟେଣ୍ଡ କରିବା। ବିଷ୍ଣୁ ଭଟ୍ଟ ରାଇଟ୍ସ ଦ୍ୟାଟ୍ କହୁଛି ଦେ ମେଡ୍ ସମ୍ ସେପୋଇଜ୍ ଅନ୍ ଦ ୱେ ହୁ ଟୋଲ୍ଡ ଦେମ୍ ଦ୍ୟାଟ୍ ଦେ ସୁଡ୍ ନଟ୍ ପ୍ରସିଡ୍ ଅନ୍ ଦ ଜର୍ନି ବିକଜ୍ ମାସିଭ୍ ପ୍ରଫିଲ୍ ୱାଜ୍ ଗୋଇଂ ଟୁ ବ୍ରେକ୍ ଆଉଟ୍ ଇନ୍ 3 ଡେଜ୍। ତ ଯେତେବେଳେ ସେ ଯାଉଥିଲେ ମଥୁରାକୁ, ତାଙ୍କୁ ସେ ବିଷ୍ଣୁ ଭଟ୍ଟ ତାଙ୍କ ଆଉ ତାଙ୍କ ଅଙ୍କଲକୁ କହିଲେ, କିଛି ସେପୋଇଜ୍ ମାନେ କ'ଣ କହିଲେ, କହିଲେ ଦେ ସୁଡ୍ ନଟ୍ ପ୍ରସିଡ୍ ଅନ୍ ଦ ଜର୍ନି, କହିଲେ ଯାତ୍ରା ବିଲକୁଲ ଯିବାନି, ଯାଅନି। ସେମାନେ ମନା କଲେ ସେପୋଇଜ୍ ମାନେ, କାହିଁକି ମାସିଭ୍ ଅପିବେଲ, ଅପିବେଲ ମାନେ ରିଭୋଲ୍ଟ, ଦ୍ୟାଟ୍ ଇଜ୍ ଗୋଇଂ ଟୁ ବ୍ରେକ୍, କୁଛ ଏଇଟା ଗୋଟେ ମାନେ ଆଉ 3 ଦିନ ଭିତରେ ମାନେ ବ୍ୟାପିବ ଅତୀତରେ ଏଇ ଜିନିଷଟା, ସେ ନାହିଁ, ସେଥିପାଇଁ ମନା କଲେ ତୁମେ ଯାଅନି ସେ ରାସ୍ତାରେ। କୁଛ ଦ ଇଂଲିଶ ୱେ ଡିଟରମାଇଣ୍ଡ ଟୁ ୱାଇପ୍ ଆଉଟ୍ ଦ ରିଲିଜିଅନ୍ସ ଅଫ୍ ଦ ହିନ୍ଦୁସ୍ ଆଣ୍ଡ ଦ ମୁସଲିମ୍, ସେମାନେ କହିଲେ ଏଇ କଥା ହେଲା, କହିଲେ ଇଂଲିଶ ମାନେ ପୁରା ଚାହିଁଛନ୍ତି ଯେ ପୁରା ଲାଗିଛନ୍ତି ଯେ ହିନ୍ଦୁମାନଙ୍କ ରିଲିଜିଅନକୁ ନଷ୍ଟ କରିଦେବେ, ମୁସଲିମ ମାନଙ୍କ ରିଲିଜିଅନକୁ ନଷ୍ଟ କରିଦେବେ। ଦେ ହ୍ୟାଡ୍ ଟୁ ମେକ୍ ଏ ଲିଷ୍ଟ ଅଫ୍ 84 ରୁଲ୍ସ, ସେମାନେ 84 ରୁଲ୍ସ ବନେଇଛନ୍ତି ଏବଂ ଆନାଉନ୍ସ ଦିଜ୍ ଇନ୍ ଏ ଗ୍ୟାଦରିଂ ଅଫ୍ ଅଲ୍ ବିଗ୍ କିଙ୍ଗସ୍। ଏଇସବୁ ରୁଲ୍ସକୁ ଆକ୍ଚୁଆଲି ସବୁ ବଡ଼ ବଡ଼ କିଙ୍ଗ୍ ଅଫ୍ ଗ୍ୟାଦରିଂରେ ସେମାନେ ଆକ୍ଚୁଆଲି ଆନାଉନ୍ସ କରିଛନ୍ତି, ଡିକ୍ଲେୟାର କରିଛନ୍ତି।
कि नहीं कुछ दे सेड दैट किंग्स रिफ्यूज टू एक्सेप्ट दीज रूल्स वार्न्ड द इंग्लिश ऑफ डायर कॉन्सिक्वेंसेस एंड मैसिव अपीवेल इफ दीज आर इम्प्लीमेंटेड ताले अनेक गुडे जो किंग्स मैंने ए रूल को एक्सेप्ट करने को मना करछन्ती एवं ब्रिटिशर मैंने को वार्न करछन्ती को वार्न करछन्ती वार्न ऑफ डायर कॉन्सिक्वेंसेस मैंने आर आर परिणाम बहुत खराब हम डायर कॉन्सिक्वेंसेस मैंने मैं परिणाम खराब हम जदि ये रूल सब इम्प्लीमेंट करा कि नहीं Because that the kings all returned to the capitals in great anger. Sabu Raja and Ragi the capital Gashanti. All the big people began making plans. Badawar Lokaman so plans were each date was fixed for the war of religion and secret plan had been circulated from the cantonment in Meerut by letters sent to different cantonments. Different so cantonment mane jo arjodi army lokaman to hanse paj mane. Tale sheti sub different letter madhyam re e jo news tak spread hich. Jo dmeki sepaj mane madhe samaste gathering heichanti. Bujh parche ki nahi? रिवर्ट बढ़ी सब रेजिमेंट मैंने रेजिमेंट मैंने कौन कहले पे आर्मी आर्मी मान रेजिमेंट जो रही रेजिमेंट कह लिखी अनदर अकाउंट फ्रॉम दोज डेज आर मे आर मेमोरीज ऑफ सुबेदार सीताराम पांडे सीताराम पांडे गोटे जिन लिखे सीताराम पांडे हूँ सीताराम पांडे वाज रिक्रुटेड इन 1812 आज से पय इन बेंगल नेटिव आर्मी बेंगल नेटिव आर्मी रे सीताराम पांडे 1812 मसीह रिक्रुट होते कुछ ही सर्व द इंग्लिश फॉर 48 इयर्स 48 इयर्स से इंग्लिश आर्मी को सर्व करते 1860 रे रिटायर करते कुछ ही हेल्प द ब्रिटिश टू सप्रेस द रिबेलियन थ्रू His own soul, which though his own soul was a rebel and was killed by the British in front of his eyes. तब से जो सीताराम पांडे मध्य चाहिए थे अनेक जो रिबेलियन को सप्रेस करने पे जिम्मे रिबेल टाउ न हम किंतु जदि सीताराम पांडे को निज पु रिबेल थी जे कि मैंने सीताराम पांडे को सामने सीताराम पांडे को सामने ब्रिटिशर्स मैंने मारदे थे बुझे कि नहीं एक से कही लेटर आगे ना ये तार किमी जो आटाकर मैंने बेसिकली जो पुलिस स्टेशन सब पड़ी पड़ी दूसरी विषय लिखाई हेलो रे ए म्यूटनी बिकम्स ए पॉपुलर रिबेलियन म्यूटनी मीन्स जो बेसिकली सोल्जर्स मैंने ऑफिसर्स मैंने कथा को मानवे ऑफिसर मैं ऑफिसर जड़े ना सोल्जर मैं चलो ना ऑफिसर जहाँ कह सोल्जर मानव सोचिकी ना सब सोल्जर मानवे कि ऑफिसर आर्मी में कौन ऑफिसर कथ सोल्जर न मानवे विरोध में करेंगे दैट इज म्यूटिनी कह सोचिक ना तो म्यूटिनी मैंने सोल्जर्स मैंने ऑफिसर मैंने कथ न मानेटा से जिनटा मैंने सब आड़े कुछ दो स्ट्रगल्स बिटवीन रूलर्स एंड द रूल्ड आर नॉट अनयूजुअल समटाइम्स सच स्ट्रगल्स बिकम क्वाइट वाइड स्प्रेड एज ए पॉपुलर रेजिस्टेंस सो दैट द पावर ऑफ द स्टेट ब्रेक्स डाउन जिते बड़े एक्चुअली जो लोग रूल करु रूलर आंख भितर किसी कौन कह किसी मैं स्ट्रगल आसव किसी असुविधा आसो से कौन हम गोटे रिबेल क्रिएट हम जोटा कि वाइड स्प्रेड मैंने कौन कह चार व्यापी जीव बुझे कि नहीं कुछ भेरी लार्ज नंबर ऑफ पीपल बिगिन टू बिलीव दैट कुछ दे हैव ए कॉमन एनिमी तो अधिकांश लोक एक्चुअली वर्ल्ड इंडियन सबकंटिनेंट भाविले से गोटे कॉमन एनिमी समस्त गोटे लक्ष्य से हूँ ब्रिटिशर्स एंड राइज अप अगेंस्ट द एनिमी एट द सेम टाइम कुछ जो समस्त आम एकत्रित हवा गैदरिंग होगा मे बी आम किसीपरिया चुप कर सिचुएशन डेवलप्ड इन द नॉर्दर्न पार्ट्स ऑफ द इंडिया इन 1857 इंडियन 57 ये टाइप सेंटीमेंट्स एक्चुअली डेवलप होफ्टर 100 इयर्स ऑफ कॉन्क्वेस्ट एंड एडमिनिस्ट्रेशन द इंग्लिश ईस्ट इंडिया कंपनी फेस्ड ए मैसिव रिबेलियन दैट स्टार्टेड इन मे 1857 बुझे कि नहीं पाखापाखि 100 वर्ष राजनीति पर कॉन्क्वेस्ट पर हेला 1857 रे मे 1857 रे एक्चुअली गोटे मासिव रिबेलियन बट बड़ रिबेलियन विद्रोह गोटे देखा इंडिया रे कुछ एंड थ्रेटेंड द कंपनीज वेरी प्रेजेंस इन इंडिया हेलो कंपनी प्रेजेंस को थ्रेट कला सोची नहीं जगह छेड़ जाओ कुछ सपोज म्यूटिनेट इन सेवरल प्लेसेस बिगिनिंग फ्रॉम मीरूट एंड लार्ज नंबर ऑफ पीपल फ्रॉम डिफरेंट सेक्शंस ऑफ सोसाइटी रोज अप इन रिबेलियन हेलो अधिकांश बेसिकली सपोज मैंने जॉइन कले जो रिबेलियन रे आउ भी सोसाइटी डिफरेंट मैं लार्ज नंबर ऑफ पीपल मैंने बहुत लोक संख्यार बेसिकली जॉइन कले कौट की ए जो रिबेलियन ने जॉइन कले कुछ सम रिगार्ड इट एज द बिगेस्ट आर्म्ड रेजिस्टेंस टू कॉलोनियलिज्म इन द 19th सेंचुरी एनीवेयर इन द वर्ल्ड विश्व जिते जगह अच्छी 19th सेंचुरी सब बड़ा आर्म्ड रेजिस्टेंस होता कौटी
ଏମ୍ ଇଣ୍ଡିଆରେ ହେଇଥିଲା, ବୁଝୁଛି କି ନାହିଁ? ଆର୍ମ ରେଜିଷ୍ଟାନ୍ସ ମାନେ କ'ଣ କହିଲ? ରେଜିଷ୍ଟାନ୍ସ ରେଜିଷ୍ଟାନ୍ସ ଯେଉଁଠି ବିଦ୍ରୋହ କରାଯିବ, ଆର୍ମ ରେଜିଷ୍ଟାନ୍ସ ମାନେ ଯେଉଁଠି ବନ୍ଧୁକ ସହିତ ହେଲା କି ନାହିଁ, ମାନେ ଆମେ ହତିଆର ନେଇକି ରେଜିଷ୍ଟର କରିବା, ବିଦ୍ରୋହ କରିବା, ବୁଝୁଛି ନା ନାହିଁ? ଏଇଠି ହେଇଥିଲା ଏଇଟା, ଫ୍ରମ୍ ମିରୁତ ଟୁ ଦିଲ୍ଲୀ, ଶୁଭୁଛି? ଦେଖ ଏଇ ଯେ ଲାଇନ୍ ଲେଖିଛି, ଅନ୍ ଦ ଇଭିନିଂ ଅଫ୍ 3 July 1857, 3 July 1857 କ'ଣ ହେଇଛି, କୁଚ୍ ଓଭର 3000 ରେବେଲ୍ସ କେମ୍ ଫ୍ରମ୍ ବରେଲି, ବରେଲି ଗୋଟେ ଜାଗା, 3000 ଅଧିକ ରେବେଲ୍ ଆକ୍ଚୁଆଲି ବରେଲିରୁ ଆସିଲେ। ଦେ କ୍ରସ୍ ଦେ କ୍ରସ୍ ଦ ରିଭର ଯମୁନା, ଯମୁନା ରିଭରକୁ କ୍ରସ୍ କଲେ, ଆଣ୍ଡ ଦେ ଏଣ୍ଟର ଦିଲ୍ଲୀ ଆଣ୍ଡ ଆଟାକ୍ ଦ ବ୍ରିଟିଶ କାଭାଲ୍ରି ପୋଷ୍ଟ, କାଭାଲ୍ରି ମାନେ ବୁଝିପାରୁଛ କି ନାହିଁ, ଯେଉଁ ଘୋଡ଼ସବାର ପୋଷ୍ଟକୁ ସେ ଆଟାକ୍ କଲେ। ଦ ବ୍ୟାଟେଲ୍ କଣ୍ଟିନ୍ୟୁଡ୍ ଅଲ୍ ଥ୍ରୁ ଦ ନାଇଟ୍, ରାତି ସାରା ସେ ବ୍ୟାଟେଲ୍ ଚାଲିଲା। ଇଏ ମଙ୍ଗଲ ପାଣ୍ଡେ, ମଙ୍ଗଲ ପାଣ୍ଡେ ଏଗେନ୍ଷ୍ଟ ଆକ୍ଚୁଆଲି କ'ଣ ହେଇଥିଲା ନା, ପୋଷ୍ଟାଲ୍ ଷ୍ଟାମ୍ପ ବି ଇସ୍ୟୁ ହେଇଥିଲା। ଫିରଙ୍ଗୀର ମାନେ ଆକ୍ଚୁଆଲି କ'ଣ, ଫରେନର୍ସ ହେଲା, ତାକୁ ଫିରଙ୍ଗୀ କହୁଛନ୍ତି ମାନେ କ'ଣ, ମାନେ ଗୋଟେ କଣ୍ଟେମ୍ପରେ କହୁଛନ୍ତି, କଣ୍ଟେମ୍ପ ମାନେ ତାକୁ ଡିସ୍ଲାଇକ୍ କରି କହୁଛନ୍ତି ଫିରଙ୍ଗିସ୍, ହେଲା କି? ଏତିକି କହିଛି କି ଆଉ କହିନି ଏଇଟା। ରହିଲେ ଅଲମୋଷ୍ଟ ଜଲ୍ଦି ସରିଗଲା, ଶୁଭୁଛି ନାହିଁ ପିଲେ? ଦେଖ ତାପରେ କ'ଣ କହୁଛି ଦେଖିବା, ଫ୍ରମ୍ ମିରୁଟ ଟୁ ଦିଲ୍ଲୀ କ'ଣ ହେଇଛି। ଦେଖାଯାଉଛି ନା ନାଇଁ ପିଲେ? ହ୍ୟାଲୋ, ଏଇଠି ପଡ଼ିଆ ଶୁଭୁଛି ନା ଭାଇ? କ'ଣ କହୁଛି ସେ, ଫ୍ରମ୍ ମିରୁଟ ଟୁ ଦିଲ୍ଲୀ, ତାହେଲେ ମିରୁଟ ରୁ ଦିଲ୍ଲୀ କ'ଣ ହେଇଛି କହୁଛି, ଅନ୍ 8 April 1857 ରେ କ'ଣ ହେଇଛି, ଏ ୟଙ୍ଗ ସୋଲଜର ନେମ୍ଡ ମଙ୍ଗଲ ପାଣ୍ଡେ ୱାଜ୍ ହ୍ୟାଙ୍ଗଡ୍ ଟୁ ଡେଥ୍ ଫର୍ ଆଟାକିଂ ହିଜ୍ ଅଫିସେସ୍ ଇନ୍ ବାରାକପୁର। ତାହେଲେ ମଙ୍ଗଲ ପାଣ୍ଡେ ଜଣେ ଆର୍ମି ଜଣେ ସୋଲଜର ଥିଲା, ସେ ତା ଅଫିସରକୁ ଅଫିସକୁ ଆଟାକ୍ କରିକି ବାରାକପୁର ଯେଉଁଥିବା ଅଫିସକୁ ଆଟାକ୍ କରିଥିଲେ, ତାକୁ ଆକ୍ଚୁଆଲି ଫାଶି ଦେଇଥିଲେ। ସମ୍ ଡେଜ୍ ଲାଟର କିଛି ଦିନ ପରେ ସମ୍ ସେପୋଇଜ୍ ଅଫ୍ ଦ ରେଜିମେଣ୍ଟ ଆଟ୍ ମିରୁଟ ରିଫ୍ୟୁଜ୍ ଟୁ ଡୁ ଦ ଆର୍ମି ଡ୍ରିଲ୍ ଡ୍ୟୁରିଂ ଦ ନ୍ୟୁ କାର୍ଟିଜେସ୍। ନ୍ୟୁ କାର୍ଟିଜେସ୍ ମାନେ ଆକ୍ଚୁଆଲି ବୁଝୁଛି, ସେଥିରେ ଗୋଳା ବାରୁଦର ଜିନିଷ ୟୁଜ୍ ହେଉଥିଲା, ଯେଉଁଟାକି ଦାନ୍ତରେ କାମୁଡ଼ି ଛିଣ୍ଡେଇକି ୟୁଜ୍ କରିବାକୁ ହେଉଥିଲା, ଶୁଭୁଛି କି ନାହିଁ? ଦାନ୍ତରେ କାମୁଡ଼ି ଛିଣ୍ଡେଇକି ତାକୁ ୟୁଜ୍ କରନ୍ତି। ସେ ଦାନ୍ତରେ କାମୁଡ଼ିଲା ବେଳେ କ'ଣ ହୁଏ, ବେସିକାଲି ବେସିକାଲି ଯେଉଁ ଗାଈରେ ଯେଉଁ ଫ୍ୟାଟ୍ ନାହିଁ, ସେଇଥିରେ ସେଇଟା ତାଦେହରେ ଲଗା ହୁଏ, ବୁଝୁଛି ନାହିଁ? ତାହେଲେ ବେସିକାଲି କିଛି ସେପୋଇଜ୍ ମାନେ ମନା କଲେ, ରିଫ୍ୟୁଜ୍ କଲେ, କ'ଣ ପାଇଁ, ଆର୍ମି ଡ୍ରିଲ୍ କରିବାକୁ ମନା କଲେ, କାହିଁକି କହୁଛି, ନ୍ୟୁ କାର୍ଟିଜ୍ ଲଗେଇକି ଆମେ ଆର୍ମି ଡ୍ରିଲ୍ କରିପାରିବୁ ନାହିଁ। କ'ଣ ପାଇଁ କହୁଛି, ହୁଇଜ୍ ଆର୍ ସସ୍ପେକ୍ଟେଡ୍ ଅଫ୍ ବିଙ୍ଗ୍ କୋଟେଡ୍ ୱିଥ୍ ଦ ଫ୍ୟାଟ୍ ଅଫ୍ କାଉଜ୍ ଆଣ୍ଡ ପିଗ୍ସ। ତାହେଲେ ସେ ନ୍ୟୁ କାର୍ଟିଜ୍ ଆକ୍ଚୁଆଲି ବେସିକାଲି ଗାଈ ଆଉ ଘୁଷୁରୀର ଫ୍ୟାଟ୍ ଗୋଟେ ଲଗାହେଇଛି, ସେଥିପାଇଁ ସେ ମନା କଲେ, ଲା କରିବୁନି, ସେ ସସ୍ପେକ୍ଟ କଲେ, ସନ୍ଦେହ କଲେ। 85 ସେପୋଇଜ୍ ୱାର୍ ଡିସମିସ୍ ଫ୍ରମ୍ ଦ ସର୍ଭିସ୍ ଆଣ୍ଡ ସେଣ୍ଟେନ୍ସ ଟୁ 10 years ଇନ୍ ଜେଲ୍ ଅଫର୍ ଡିସୋଭିଂ ଦେର୍ ଅଫିସର୍ସ। ଯେଉଁ 85 ସେପୋଇଜ୍ ମାନଙ୍କୁ ସେମାନେ ତାଙ୍କ ଚାକିରିରୁ କାଢ଼ିଦେଲେ
ଏବଂ 10 ବର୍ଷ ଜେଲ୍ ଦେଇଥିଲେ। କ'ଣ ପାଇଁ ନା ସେ ତାଙ୍କ ଅଫିସର ମାନଙ୍କୁ ଡିସୋବେ କରିଥିବାରୁ, ତାଙ୍କ କଥା ନ ମାନିଥିବାରୁ। ଏଇ ଜିନିଷ କେବେ ଘଟିଥିଲା, କେବେ ଘଟିଥିଲା, 9 May 1857 ଘଟିଥିଲା। ବୁଝିଛି କି ନାହିଁ? 85 ଲୋକଙ୍କୁ ସେମାନେ 10 ବର୍ଷ ଜେଲ୍ ଦେଲେ, କାହିଁକି ନା ତାଙ୍କୁ ସେ ଅଫିସର ମାନେ କଥା ଶୁଣିଲେନି, ସେ ଡ୍ରିଲ୍ରେ ଯିବାକୁ ମନା କଲେ, ଆର୍ମି ଡ୍ରିଲ୍ କରିବାକୁ ମନା କଲେ। ଦ ରେସ୍ପନ୍ସ ଅଫ୍ ଦ ଅଦର ଇଣ୍ଡିଆନ୍ ସୋଲଜର୍ସ ଇନ୍ ମିରୋତ୍ ୱାଜ୍ କ୍ୱାଇଟ୍ ଏକ୍ସଟ୍ରାଡ଼ିନାରୀ। ହେଲା, ତାହେଲେ ବାକି ଯେଉଁ ଇଣ୍ଡିଆନ୍ ସୋଲଜର୍ ରହିଲେ ମିରୋତ୍ରେ, ତାଙ୍କର ଯେଉଁ ରେସ୍ପନ୍ସ ଏଇ ଯୋଗୁଁ ମିଳିଥିଲା, ଏହା ଯୋଗୁଁ ମାନେ ସେଇଟା ଅତି ଭୟଙ୍କର ହେଲା। କ'ଣ ଥିଲା ସେଇଟା? କୁଜନ୍ ମେ ଅନ୍ 10th May ଦ ସୋଲଜର୍ସ ମାର୍ଚ୍ ଟୁ ଦ ଜେଲ୍ ଇନ୍ ମିରୋତ୍। ବୁଝୁଛି କି ନାହିଁ? ତାହେଲେ ସେମାନେ ମିରୋତ୍କୁ ଯାଇକି, ସେ ଯେଉଁ ମିରୋତ୍ରେ ଥିବା ଜେଲ୍କୁ ସେ ଯାଇକି ଦେ ରିଲିଜ୍ ଦ ଇମ୍ପ୍ରେସନ୍ ସେପଏଜ୍, ଯେଉଁ ବନ୍ଦୀ ହେଇଥିବା ସେପଏଜ୍ ମାନଙ୍କୁ ସେ ରିଲିଜ୍ କଲେ। ଆଣ୍ଡ ଦେ ଆଟାକ୍ଡ ଆଣ୍ଡ କିଲ୍ଡ ଦ ବ୍ରିଟିଶ ଅଫିସର୍ସ। ସେମାନେ ସେ ବ୍ରିଟିଶ ଅଫିସରଙ୍କୁ ଆଟାକ୍ କରି ମାରିଦେଲେ। ଦେ କ୍ୟାପଚର୍ଡ ଗନ୍ସ ଆଣ୍ଡ ଆମ୍ୟୁନିସନ୍, ସେମାନେ ଗନ୍ ଆଉ ଆମ୍ୟୁନିସନ୍କୁ କ୍ୟାପଚର୍ କଲେ। ଆଣ୍ଡ ସେଟ୍ ଫାୟାର୍ ଟୁ ବିଲ୍ଡିଂସ୍ ଆଣ୍ଡ ପ୍ରପର୍ଟିଜ୍ ଅଫ୍ ଦ ବ୍ରିଟିଶ ଆଣ୍ଡ ଡିକ୍ଲେୟାର୍ଡ ୱାର୍ ଅନ୍ ଦ ଫିରିଙ୍ଗସ୍। ସେମାନେ ବେସିକାଲି ବ୍ରିଟିଶର୍ମାନଙ୍କ ଅଣ୍ଡର ଯେଉଁ ଥିଲା ସବୁ ବିଲ୍ଡିଂସ୍, ତାକୁ ସବୁ ନିଆଁ ଫିଆଁ ଲଗେଇକି ମାନେ ଫିରିଙ୍ଗିସ୍ ମାନେ କ'ଣ ଗୋଟେ ରାଗିକି କହୁଛନ୍ତି ଆଉ, ୟୁ ଆଉଟ୍ସାଇଡର୍ସ, ଆଗେନଷ୍ଟ ୱାର୍ ବୋଲି ଡିକ୍ଲେୟାର୍ କଲେ। ଦ ସୋଲଜର୍ସ ଆର୍ ଡିଟରମାଇଣ୍ଡ ଟୁ ବ୍ରିଙ୍ଗ୍ ଆନ୍ ଏଣ୍ଡ ଟୁ ଦ ରୁଲ୍ ଇନ୍ ଦ କଣ୍ଟ୍ରି। ତାହେଲେ ସୋଲଜର୍ସ ମାନେ ପୁରା ପୁରା ଡିଟରମାଇଣ୍ଡ ଥିଲେ ଯେ ତାଙ୍କର ରୁଲ୍ଟାକୁ ଏଣ୍ଡ କରିବା ପାଇଁ ଦେଶରେ। ବଟ୍ ହୁ ରୁଲ୍ ଦ ଲ୍ୟାଣ୍ଡ ଇନ୍ଷ୍ଟିଟ୍ୟୁଟ୍? ଯଦି ସିଏ ରୁଲ୍ ନ କରିବ ତାହେଲେ କିଏ ବା କରିବ? ଦ ସୋଲଜର୍ସ ହାଡ୍ ଆନ୍ ଆନ୍ସର୍ ଟୁ ଦିସ୍ କ୍ୱେଶ୍ଚିନ୍। ଦେଖ, ରୁଲର୍ କେତେ ଜଣ ଦରକାର, ନହେଲେ କ'ଣ ହବ? ଦେଶରେ ଅରାଜକତା ଚାଲିବ। ବୁଝୁଛି କି ନାହିଁ? କେହି କାହା କଥା ମାନିବିନି। ତେଣୁ ରୁଲର୍ ରୁଲ୍ ନିହାତି ଦରକାର। ତେଣୁ ଯଦି ବ୍ରିଟିଶର୍ସ ମାନେ ମାନେ ରୁଲ୍ ନ କରିବେ ତାହେଲେ କରିବ କିଏ? ତ ସେ ଯେଉଁ କରିବ କିଏ, ତାର ଆନ୍ସର୍ ତାଙ୍କ ପାଖରେ ଥିଲା କିଏ ନା ଦ ମୋଗଲ ଅମ୍ପରର୍ ବାହାଦୁର ଶାହ ଜାଫର। ଜଣେ କାହା ମାନେ ଲିଡ୍ ଜଣେ କିଏ କରିବା ଦରକାର ନା ନାହିଁ ଯେକୌଣସି ଜିନିଷକୁ, ତେଣୁ ଲିଡର୍ ହେଲା ତାଙ୍କର ବାହାଦୁର ଶାହ ଜାଫର। ତ ସେପଏଜ୍ ଅଫ୍ ମିରୁତ୍ ରୋଡ୍ ଅଲ୍ ନାଇଟ୍ ଅନ୍ 10th May ଟୁ ରିଚ୍ ଦିଲ୍ଲୀ ଇନ୍ ଦ ଇୟର୍ଲି ଆୱାର୍ସ ନେକ୍ସଟ ମର୍ଣ୍ଣିଂ। ରୋଡ୍ ମାନେ କ'ଣ କହିଲ? ଘୋଡ଼ା ଚଢ଼ିକି ସେମାନେ ଗଲେ ସବୁ 10th May ରାତି ସାରା ସେମାନେ ଯାଇକି ସକାଳୁ ସକାଳୁ ପହଞ୍ଚିଲେ ଦିଲ୍ଲୀରେ। ଆଜ୍ ନ୍ୟୁଜ୍ ଅଫ୍ ଦେୟାର ଆରାଇଭାଲ୍ ସ୍ପ୍ରେଡ୍, ଯେତେବେଳେ ସେମାନଙ୍କ ନ୍ୟୁଜ୍ ମାନେ ଆସିବାରେ ଖବର ପହଞ୍ଚିଗଲା, ଦ ରେଜିମେଣ୍ଟ ଷ୍ଟେସନ୍ ଇନ୍ ଦିଲ୍ଲୀ ଅଲ୍ସୋ ରୋଜ୍ ଅପ୍ ରୋଜ୍ ଅଫ୍ ଇନ୍ ରିବେଲିୟନ୍। ହେଲେ ଦିଲ୍ଲୀରେ ଯେଉଁ ରେଜିମେଣ୍ଟ ଥିଲା, ଯେଉଁ ସୋଲଜର୍ସ ମାନଙ୍କ ଗ୍ରୁପ୍ ଥିଲା, ସେମାନେ ବି ରାଇଜ୍ ଅଫ୍ ବା ରୋଜ୍ ଅଫ୍ ଇନ୍ ରିବେଲିୟନ୍ ମାନେ ସେମାନେ ବି ରିବେଲିୟନ୍ ଯୋଗ ଦେଲେ। ଏଗେନ୍ ବ୍ରିଟିଶ ଅଫିସର୍ସ ୱାର୍ କିଲ୍ଡ, ଆର୍ମସ୍ ଆଣ୍ଡ ଆମ୍ୟୁନିସନ୍ ସିଜ୍। ପୁଣି ସେ ଦିଲ୍ଲୀରେ ଯାଇକି ବ୍ରିଟିଶ ଅଫିସରଙ୍କୁ ମାରିଲେ, ତାଙ୍କର ସେ ଅଫିସରେ ଥିବା ଆର୍ମସ୍ ଆଉ ଆମ୍ୟୁନିସନ୍କୁ ସିଜ୍ କଲେ। ବିଲ୍ଡିଂ ସେଟ୍ ଆଣ୍ଡ ଫାୟାର୍, ବିଲ୍ଡିଂ ମାନଙ୍କୁ ପୋଡ଼ିଦେଲେ, ନିଆଁ ଲଗେଇଦେଲେ। ଟ୍ରାଏମ୍ପର୍ଟ ସୋଲଜର୍ସ ଗ୍ୟାଦର୍ଡ ଏରାଉଣ୍ଡ ଦ ୱାଲ୍ସ ଅଫ୍ ଦ ରେଡ୍ ଫୋର୍ଟ ୱେୟାର୍ ଦ ବାଦଶା ଲିଭ୍ଡ। ଟ୍ରାଏମ୍ପର୍ଟ ସୋଲଜର୍ସ ମାନେ କ'ଣ କହିଲ? ସେ ଯେଉଁ ମାନେ ଆକ୍ଚୁଆଲି ବିଜୟ ନିଶାରେ ଯେଉଁ ପୁରା ମଜଗୁର ଯେଉଁ ଟ୍ରାଏମ୍ପର୍ଟ ମାନେ ଭିକ୍ଟ୍ରି, ସେ ସୋଲଜର୍ସ ମାନେ ଗ୍ୟାଦର୍ ହେଲେ, ଏକତ୍ରିତ ହେଲେ କେଉଁଠି, କୁଛି ଏରାଉଣ୍ଡ ଦ ୱାଲ୍ସ ଅଫ୍ ଦ ରେଡ୍ ଫୋର୍ଟ, ରେଡ୍ ଫୋର୍ଟର ୱାଲ୍ସ ଚାରିପାଖରେ ଗ୍ୟାଦରିଂ କଲେ, କେଉଁ ଯେଉଁ ଜାଗାରେ ବାଦଶା ରହୁଥିଲା ଯେଉଁ ରେଡ୍ ଫୋର୍ଟରେ, କୁଛି ସେ ଡିମାଣ୍ଡିଂ କଲେ ଟୁ ମିଟ୍ ହିମ୍। ସେ ସୋଲଜର୍ସ ମାନେ ଡିମାଣ୍ଡ କଲେ ତାଙ୍କୁ ମିଟ୍ କରିବେ। ତ ଏମ୍ପରର୍ ୱାଜ୍ ନଟ୍ କ୍ୱାଇଟ୍ ୱିଲିଂ ଟୁ ଚ୍ୟାଲେଞ୍ଜ ଦ ମାଇଟି ବ୍ରିଟିଶ ପାୱାର। ହେଲେ ଏମ୍ପରର୍ ବି ଏପଟେ ରାଜି ନଥିଲା ଯେ ସେ ମାଇଟି ମାନେ ପାୱାରଫୁଲ୍ ବ୍ରିଟିଶ ପାୱାରକୁ ମାନେ ଚ୍ୟାଲେଞ୍ଜ କରିବାକୁ ରାଜି ନଥିଲା। ବଟ୍ ଦ ସୋଲଜର୍ସ ପର୍ସିଷ୍ଟେଡ୍, ପର୍ସିଷ୍ଟେଡ୍ ମାନେ ତାଙ୍କୁ ମୋଟିଭେଟ୍ କରିବେ, ସୋଲଜର୍ସ ମାନେ ମାନେ ସକ୍ସେସ୍ ହେଲେ। ଦେ ଫୋର୍ସ ଦେୟାର ୱେ ଇନ୍ ଟୁ ଦ ପ୍ୟାଲେସ୍ ଆଣ୍ଡ ପ୍ରୋକ୍ଲେମ୍ଡ ବାହାଦୁର ଶାହ ଜାଫର ଆଜ୍ ଦ ଲିଡର। ତାହେଲେ ସେମାନେ ଜବରଦସ୍ତ ଆକ୍ଚୁଆଲି ପ୍ୟାଲେସ୍ ଭିତରକୁ ପଶିଗଲେ ଏବଂ ସେମାନେ ସବୁ ଡିକ୍ଲେୟାର କଲେ ଯେ ବାହାଦୁର ଶାହ ଜାଫର ହେଉଛନ୍ତି ତାଙ୍କ ଲିଡର। ବୁଝିକି ନାହିଁ? ପ୍ରୋକ୍ଲେମ୍ ମାନେ କ'ଣ? ଆନାଉନ୍ସ କରିବା, ଡିକ୍ଲେୟାର କରିବା। ବୁଝିଛି ନା ନାହିଁ? ଦ ଏଜିଂ ଏମ୍ପେରର ହାଡ୍ ଟୁ ଆକ୍ସେପ୍ଟ ଦିସ୍ ଡିମାଣ୍ଡ। ଏଜିଂ ଏମ୍ପେରର ମାନେ ମାନେ ଯେଉଁ ଏମ୍ପେରର ଆକ୍ଚୁଆଲି ତାଙ୍କ ବୟସ ଅଧିକା ହେଇଥିଲା, ହେଲା କି ନାହିଁ, ବୁଢ଼ା ହେଇଗଲେଣି ଯିଏ, ସେ ତାଙ୍କୁ ସେଇ ସୋଲଜର୍ସମାନଙ୍କ ଡିମାଣ୍ଡକୁ ଆକ୍ସେପ୍ଟ କରିବାକୁ ପଡ଼ିଲା। ହି ରୋଟ୍ ଲେଟର୍ସ ଟୁ ଅଲ୍ ଦ ଚିଫ୍ସ ଆଣ୍ଡ ରୁଲର୍ସ ଅଫ୍ ଦ କଣ୍ଟ୍ରି ଟୁ କମ୍ ଫରୱାର୍ଡ ଆଣ୍ଡ ଅର୍ଗାନାଇଜ୍ ଏ କନ୍ଫେଡ୍ରେସି ଅଫ୍ ଇଣ୍ଡିଆନ୍ ଷ୍ଟେଟ୍ସ ଟୁ ଫାଇଟ୍ ଦ ବ୍ରିଟିଶ। ସେମାନେ ସବୁ ଚିଫ୍ସ ଆଉ ରୁଲର୍ ମାନଙ୍କୁ ଚିଠି ଲେଖିଲେ ଯେ ସମସ୍ତେ ଆସ ଏକତ୍ରିତ ହେବା, ସବୁ ଇଣ୍ଡିଆନ୍ ଷ୍ଟେଟ୍ ମିଶିକି ଆମେ ବ୍ରିଟିଶ ଏଗେନ୍ଷ୍ଟ ଫାଇଟ୍ କରିବା। ଦିସ୍ ସିଙ୍ଗିଲ୍ ଷ୍ଟେପ୍ ଟେକେନ୍ ବାଇ ବାହାଦୁର ଶାହ ହାଡ୍ ଗ୍ରେଟ୍ ଇମ୍ପ୍ଲିକେସନ୍ସ। ତାହେଲେ ଏଇ ଯେଉଁ ଗୋଟେ ଛୋଟ ଷ୍ଟେପ୍ ନେଲେ, ଆର ଅନେକ ଫଳାଫଳ ଥିଲା। କ'ଣ ଥିଲା? ଦ ମୋଗଲ ଡିନାଷ୍ଟି ହାଡ୍ ରୁଲ୍ ଓଭର୍ ଏ ଭେରି ଲାର୍ଜ ପାର୍ଟ ଅଫ୍ ଆୱାର କଣ୍ଟ୍ରି। ତାହେଲେ ମୋଗଲ ଡିନାଷ୍ଟି ସେତେବେଳେ ଇଣ୍ଡିଆର ବହୁତ ବଡ଼ ପାର୍ଟରେ ରୁଲ୍ କରୁଥିଲା। କିଛି ମୋଷ୍ଟ ସ୍ମଲର ରୁଲର୍ସ ଆଣ୍ଡ ଚିପ୍ ଦି ଏଣ୍ଡ କଣ୍ଟ୍ରୋଲ ଡିଫରେଣ୍ଟ ଟେରିଟୋରିଜ୍ ଅନ୍ ବିହାଫ୍ ଅଫ୍ ଦ ମୋଗଲ ରୁଲର୍। ତାହେଲେ ସେତେବେଳେ ଯେଉଁ ମୋଗଲ ରୁଲର୍ ଆକ୍ଚୁଆଲି ମୋଗଲ ଡିନାଷ୍ଟି ଇଣ୍ଡିଆର ବହୁତ ଗୋଟେ ଲାର୍ଜ ପାର୍ଟକୁ ରୁଲ୍ କରୁଥିଲା, ତାହେଲେ ସେ ମୋଗଲ ମାନଙ୍କ ଅଣ୍ଡର୍ରେ କିଛି ଚିପ୍ ଦି ଏଣ୍ଡ ଥିଲେ, ରୁଲର୍ ଥିଲେ, ସେମାନେ ବି ମୋଗଲ ମାନଙ୍କ ଅନ୍ବିହାଫ୍ ମାନେ ତାଙ୍କ ମାନେ ଅନ୍ବିହାଫ୍ ମାନେ ବୁଝିପାରୁଛି କି ନାହିଁ, ମାନେ ସିଏ ହେଲେ ମେନ୍ ଜିନିଷ, ତାଙ୍କ ଅଧୀନରେ ରହିକି ତାଙ୍କ ଅଣ୍ଡର ଦେଇକି ଏମାନେ ବି ବହୁତ ଜିନିଷକୁ ରୁଲ୍ କରିଲେ, କିଏ? ରୁଲର୍ସ ଆଉ ଚିପ୍ତିଆନ୍ସ ମାନେ। ଥ୍ରେଟେଣ୍ଡ ବାଇ ଦ ଏକ୍ସପାନ୍ସନ୍ ଅଫ୍ ବ୍ରିଟିଶ ରୁଲ୍, ମେନି ଅଫ୍ ଦେମ୍ ଫିଲ୍ ଦ୍ୟାଟ୍
if the Mughal emperor could rule again, they too would be able to rule their own territories once more and under Mughal authority. ତାହେଲେ ବାକି ଯେଉଁ ଚିପ୍ତିଆନ ସୁଲର ମାନେ ଚାହିଁଲେ ଯଦି ଆମେ ବ୍ରିଟିଶ ସୁଲକୁ ହଟେଇ ଦେବା ତାହେଲେ ସେମାନେ ପୁଣି ବି ମାନେ ବ୍ରିଟିଶ ମାନଙ୍କୁ ଛାଡ଼ି ଦେଇକି ମୋଗଲ ଅଧୀନରେ ମାନେ ପୁଣି ସେ ତାଙ୍କ ପୁରୁଣା ରୁଲ୍ ପାଇପାରିବେ, ପୁଣି ସେ ରୁଲ୍ କରିପାରିବେ ମୋଗଲ ଅଣ୍ଡରରେ। ଦ ବ୍ରିଟିଶ ହାଡ୍ ନଟ୍ ଏକ୍ସପେକ୍ଟେଡ୍ ଦିସ୍ ଟୁ ହାପେନ୍। ତାହେଲେ ବ୍ରିଟିଶର୍ସ ମାନେ ଏଇ ଜିନିଷଟାକୁ ଚାହୁଁନଥିଲେ। ଦେ ଥଟ୍ ଦ ଡିଷ୍ଟର୍ବାନ୍ସ କଜ୍ଡ ବାଇ ଦ ଇସ୍ୟୁ ଅଫ୍ ଦ କ୍ୟାଟିଜେସ୍ ଓଡ୍ ଡାଇ ଡାଉନ୍। ଶୁଣୁଛି କି ନାହିଁ? ତାହେଲେ ସେମାନେ ଯେଉଁ ଚାହିଁଲେ ଯେଉଁ ଡିଷ୍ଟର୍ବାନ୍ସ ଆରମ୍ଭ ହେଇଛି କେଉଁଥିପାଇଁ ନା ତ କାଟିଜେସ୍, କାଟିଜେସ୍ ଯୋଗୁଁ ସେ ଯେଉଁ ଗାଈ ଆଉ ଫ୍ୟାଟ୍ର ଯେଉଁ ଲଗାହେଇଛି ଯେଉଁ ଏଇଟା ଗାଈ ଗୁଜୁରର କାଓ ପିଗ୍ର ସେଇଟାକୁ ସେ ଆକ୍ଚୁଆଲି ଡାଇଡାଉନ୍ କରିବାକୁ ଚାହିଁଲେ, ନଷ୍ଟ ମାନେ ମାନେ ସେଇଟାକୁ ସେ ହଟେଇ ଦେବାକୁ ଚାହିଁଲେ ସେ ମ୍ୟାଟରଟାକୁ। ତ ବାହାଦୁର ଶାହ ଜାଫର ଡିସିସନ୍ ଟୁ ବ୍ଲେସ୍ ଦ ରିବେଲିୟନ୍ ଚେଞ୍ଜ ଦ ଏଣ୍ଟାୟର ସିଚୁଏସନ୍ ଡ୍ରାମାଟିକାଲି। ତାହେଲେ ସେ ଯେଉଁ ଡିସିସନ୍ ନେଲେ ଏଇ ଯେଉଁ ରିବେଲିୟନ୍କୁ ସେଇଟା ସେ ସିଚୁଏସନ୍କୁ ପୁରା ମାନେ ଚେଞ୍ଜ କରିଦେଲା। ବିକଜ୍ ଅଫନ୍ ୱେନ୍ ସମ୍ ପିପୁଲ୍ ସି ଆନ୍ ଅଲ୍ଟରନେଟିଭ୍ ପସିବିଲିଟି ଦେ ଫିଲ୍ ଇନ୍ସପାୟର୍ଡ ଆଣ୍ଡ ଏନ୍ଥୁଜ୍ଡ। ଯେତେବେଳେ ବ୍ରିଟିଶ ମାନେ ବାକି ଯେଉଁ ଲୋକମାନେ ଜାଣିଲେ ବାହାଦୁର ଶାହ ଯାହା ଆମର ଜାଫର ବି ଲିଡର ହେଇପାରିବେ ବା ବ୍ରିଟିଶର୍ମାନଙ୍କୁ କଡ଼େଇ ଦିଆଯାଇପାରିବେ ଏମିତି ହୋପ୍ ଆସିଲା, ଲୋକମାନେ ବି ବେଶୀ କ'ଣ ପାଇଲେ ମାନେ ଏନକରେଜ୍ ହେଲେ। ସେ ବୁଝି କି ନାହିଁ? ଇଟ୍ ଗିଭ୍ସ ଦେମ୍ ଦ କରେଜ୍, ହୋପ୍ ଆଣ୍ଡ କନ୍ଫିଡେନ୍ସ ଟୁ ଆକ୍ଟ, ଯେଉଁଥିପାଇଁ ସେ ସାହସ ପାଇଲେ ବ୍ରିଟିଶ ବ୍ରିଟିଶ ପାୱାର ଏଗେନ୍ଷ୍ଟରେ ଛିଡ଼ା ହେବାକୁ। ଯାହାଫଳରେ କ'ଣ ହେଲା ନା ରିବେଲିୟନ୍ ବଢ଼ିଲା। ବୁଝି ଆଫ୍ଟର ଦ ବ୍ରିଟିଶ ୱେର୍ ରାଉଟେଡ୍ ଫ୍ରମ୍ ଦିଲ୍ଲୀ, ରାଉଟେଡ୍ ଫ୍ରମ୍ ଦିଲ୍ଲୀ ମାନେ କ'ଣ ଯେତେବେଳେ ମାନେ ଦିଲ୍ଲୀରୁ ତ ବ୍ରିଟିଶର୍ସ ମାନଙ୍କୁ ଘୋଡ଼େଇ ଦେଲେ ମାନେ ଘୋଡ଼େଇ ଦେଲେ ସେ ଜାଗା ସେଠି କହିଲେ ଯାବ ଆପଣ ହେଲା କି ନାହିଁ ଘୋଡ଼େଇ ଦେବ ବୁଝିପାରୁଛ କି ନାହିଁ? କିନ୍ତୁ ମାଙ୍କଡ଼ ଫଙ୍କଡ଼ ଆସିଲେ ସବୁ ତମ ପନିପରିବା କ୍ଷତି ମାଙ୍କଡ଼କୁ ଗୋଡ଼ାନ୍ତିନି, ଠିକ୍ ସେମିତି ତମ ଦୂର ବାହାର କରିଦେଲେ। ଦେର୍ ଇଜ୍ ନୋ ଅପରାଇଜିଂ ଫର୍ ଅଲମୋଷ୍ଟ ୱିକ୍, କିଛି ପାଖାପାଖି ଗୋଟେ ସପ୍ତାହ ପର୍ଯ୍ୟନ୍ତ କିଛି ବି କୌଣସି କିଛି ସବୁ ଶାନ୍ତ ପଡ଼ିଗଲା, କିଛି କ'ଣ ହେଲାନି। ଇଟ୍ ଟୁକ୍ ଦ୍ୟାଟ୍ ମଚ୍ ଟାଇମ୍ ଫର୍ ନ୍ୟୁଜ୍ ଟୁ ଟ୍ରାଭେଲ୍, ହେଲେ ଗୋଟେ ସପ୍ତାହ ଆକ୍ଚୁଆଲି କ'ଣ ହେଲା ନା ନ୍ୟୁଜ୍ ସ୍ପ୍ରେଡ୍ ହେଲା, ବୁଝୁଛି କି ନାହିଁ? ଆଣ୍ଡ ଦେନ୍ ଏ ସ୍ପ୍ରଟ୍ ଅଫ୍ ମାଇ ମ୍ୟୁଟିନିସ୍ ବିଗାନ୍, ତାପରେ ପୁଣି ହଠାତ୍ ଗୋଟେ ମ୍ୟୁଟିନି ଆରମ୍ଭ ହେଲା। ରେଜିମେଣ୍ଟ ଆଫ୍ଟର ରେଜିମେଣ୍ଟ ମ୍ୟୁଟିନିଡ୍ ଆଣ୍ଡ ଟୁକ୍ ଅପ୍ ଟୁ ଜଏନ୍ ଅଦର ଟ୍ରୁପ୍ସ ଆଟ୍ ନୋଡାଲ୍ ପଏଣ୍ଟସ୍ ଲାଇକ୍ ଦିଲ୍ଲୀ, କାନପୁର, ଲକ୍ଷ୍ନୌ। ତାହେଲେ ଏଇସବୁ ଜାଗାରେ ଆକ୍ଚୁଆଲି କ'ଣ ହେଲା ଡିଫରେଣ୍ଟ ମ୍ୟୁଟିନି। ତାହେଲେ ମ୍ୟୁଟିନି କ'ଣ ନା ଆର୍ମି ମାନେ ବା ସୋଲଜର୍ସ ମାନେ ତାଙ୍କ ଅଫିସର କଥା ନ ମାନିକି ସବୁ ରିଭିଲ୍ରେ ଜଏନ୍ କଲେ, କିଛି ତାଙ୍କ ସେ ସୋଲଜର୍ସ ମାନଙ୍କ ପରେ ପରେ ଆଫ୍ଟର ଦେମ୍ ଦ ପିପୁଲ ଆଣ୍ଡ ଦ ପିପୁଲ ଅଫ୍ ଦ ଟାଉନ୍ସ ଆଣ୍ଡ ଭିଲେଜେସ୍ ଅଲ୍ସୋ ରୋଜ୍ ଅଫ୍ ଟୁ ଇନ୍ ରିଭିଲିୟନ୍। ତାହେଲେ ରିଭିଲିୟନ୍ରେ ଲୋକ ଗାଁ ଗଣ୍ଡାର ଲୋକମାନେ ବି ରାଇଜ ମାନେ ଜଏନ୍ ହେଲେ। କିଛି ଦେ ରାଲିଡ୍ ଆରାଉଣ୍ଡ ଦ ଲୋକାଲ ଲିଡର୍ସ ଆଣ୍ଡ ଜମିଦାର୍ସ ଆଣ୍ଡ ଚିଫ୍ସ ହୁ ଆର୍ ପ୍ରିପେୟାର୍ ଟୁ ଏଷ୍ଟାବ୍ଲିଶ୍ ଦ ଅଥରିଟି, ବୁଝିକି ନାହିଁ? ଲୋକାଲ ଲିଡର ମାନେ ଜମିଦାର ମାନେ ଏମାନଙ୍କ ଅଣ୍ଡରରେ ଆକ୍ଚୁଆଲି ରହିକି ଲୋକମାନେ ବି ସବୁ ଜଏନ୍ କଲେ। ନାନା ସାହେବ ହେଲେ କି ନାନା ସାହେବ କିଏ ନା ପେଶୱା ବାଜିରାଓ ଆଡପ୍ଟେଡ୍ ସନ୍, ଯିଏକି ବସିକି କାନପୁରରେ ରହୁଥିଲା। ସେ ନାନା ସାହେବ ଗ୍ୟାଦର୍ଡ ଆର୍ମ ଫୋର୍ସେସ୍, ବୁଝୁ କି ନାହିଁ? ନାନା ସାହେବ ମଧ୍ୟ ସବୁ ଆର୍ମ ଫୋର୍ସେସ୍ ମାନେ ବୁଝିପାରୁଛି କି ନାହିଁ? ମାନେ ଯୁଦ୍ଧଶାସ୍ତ୍ରରେ ନିପୁଣ ସବୁ ଲୋକମାନଙ୍କୁ ଗ୍ୟାଦରିଂ କଲା। ଆଣ୍ଡ ନାନା ସାହେବ ଏକ୍ସପେଲ୍ ଦ ବ୍ରିଟିଶ ଗ୍ୟାରିସନ୍ ଫ୍ରମ୍ ଦ ସିଟି, ହେଲେ ସେ ଯେଉଁ ତାଙ୍କ ନାନା ସାହେବ ସିଟିରେ ଯେଉଁ ବ୍ରିଟିଶର ଯେଉଁ ଥିଲା ଗ୍ୟାରିସନ୍ ତାକୁ ମଧ୍ୟ ମାନେ ସେଠୁ ବ୍ରିଟିଶ ମାନଙ୍କୁ ବାହାର କରିଥିଲା। ହି ପ୍ରୋକ୍ଲେମ୍ଡ ହିମସେଲ୍ଫ ପେଶୱା, ତାହେଲେ ନାନା ସାହେବ ନିଜେ ନିଜକୁ ପେଶୱା ବୋଲି ଡିକ୍ଲେୟାର କଲା। ହି ଡିକ୍ଲେୟାର ଦ୍ୟାଟ୍ ହି ୱାଜ୍ ଏ ଗଭର୍ଣ୍ଣର ଅଣ୍ଡର ଦ ଏମ୍ପେରର ବାହାଦୁର ଶାହ ଜାଫର, ତାହେଲେ ନାନା ସାହେବ ଡିକ୍ଲେୟାର କଲା କ'ଣ ନା ବାହାଦୁର ଶାହ ଜାଫର ଅଣ୍ଡରରେ ସେ ହେଲା ଗୋଟେ ଗଭର୍ଣ୍ଣର, ବୁଝି? ଇନ୍ ଲକ୍ଷ୍ନୌରେ କ'ଣ ହେଲା ବିର୍ଜିସ୍ କାଦେର, ହେଲା ଲକ୍ଷ୍ନୌରେ ବିର୍ଜିସ୍ କାଦେର ଦ ସନ୍ ଅଫ୍ ଦ ଡିପୋଜ୍ ନବାବ ୱାଜିଦ୍ ଅଲି ଶାହ, ବୁଝି? ଡିପୋଜ୍ ମାନେ ବୁଝିପାରୁଛି କି ନାହିଁ? ମାନେ ଯାହାକୁ ଯେ ୱାଜିଦ୍ ଅଲି ଶାହକୁ ଯାହାକୁ କାଢି ଦେଇଥିଲେ ବ୍ରିଟିଶର ଆର୍ମି ମାନେ, ତାଙ୍କର ପୁଅ ଯେଉଁ ବିର୍ଜିସ୍ କାଦେର ସିଏ ଡିକ୍ଲେୟାର କଲା ଯେ ନ୍ୟୁ ନବାବ, ହେଲା କି ନାହିଁ? ଲକ୍ଷ୍ନୌର ସେ ହେଲା ନ୍ୟୁ ନବାବ। ହି ଟୁ ଆକ୍ନୋଲେଜ୍ ଦ ସୁଜର୍ନିଟି ଅଫ୍ ବାହାଦୁର ଶାହ ଜାଫର, ତାହେଲେ ସେ ଯେଉଁ ବିର୍ଜିସ୍ କାଦେର ଯିଏ ସିଏ ମଧ୍ୟ କହିଲା ମୁଁ ବାହାଦୁର ଶାହ ଜାଫର ଅଣ୍ଡର ଦେଇକି ମାନେ କ'ଣ ରୁଲ୍ କରିବି। ହିଜ୍ ମଦର କ୍ୟାର ବିର୍ଜିସ୍ କାଦେର ମଦର ମଧ୍ୟ ଯେଉଁ ବେଗମ ହରଜତ ମହଲ ଟୁକ୍ ଆନ୍ ଆକ୍ଟିଭ୍ ପାର୍ଟ ଇନ୍ ଦ ଅର୍ଗାନାଇଜିଂ ଆଣ୍ଡ ଅପରାଇଜିଂ ଏଗେନ୍ଷ୍ଟ ବ୍ରିଟିଶ, ତାମାନେ ବିର୍ଜିସ୍ କାଦେରର ମା ମଧ୍ୟ ଏଇ ଯେଉଁ ବ୍ରିଟିଶ ଏଗେନ୍ଷ୍ଟ ଯେଉଁ ରିବେଲିୟନ୍ ହେଇଛି ସେଥିରେ ମଧ୍ୟ ପାର୍ଟିସିପେଟ୍ କଲେ। ସେ ଝାନ୍ସିର ଯେଉଁ ରାଣୀ ଲକ୍ଷ୍ମୀବାଇ ସେ ମଧ୍ୟ ହି ଜଏନ୍ ଦ ରେବେଲ୍ ସେପଇଜ୍, ବୁଝିକି ନାହିଁ? ସେ ମଧ୍ୟ ଏଇ ଯେଉଁ ରିବେଲିୟନ୍ ଜଏନ୍ କଲେ ଆଣ୍ଡ ଫଟ୍ ଦ ବ୍ରିଟିଶ ଏଲଙ୍ଗ ୱିଥ୍ ତାନ୍ତିଆ ତୋପେ, ବୁଝିକି ନାହିଁ? ତାହେଲେ ସେ ମଧ୍ୟ ବ୍ରିଟିଶ ମାନଙ୍କ ସହିତ ଫାଇଟ୍ କରେ ରାଣୀ ଲକ୍ଷ୍ମୀ କାହା ସହିତ ନା ତାନ୍ତିଆ ତୋପେ ସହିତ। ତାନ୍ତିଆ ତୋପେ କିଏ ଥିଲା ନା ତ ଜେନେରାଲ ଅଫ୍ ନାନା ସାହେବ, ନାନା ସାହେବର ଜେନେରାଲ ଥିଲେ ତାନ୍ତିଆ ତୋପେ, ତାଙ୍କ ସହିତ ମିଶିକି ରାଣୀ ଲକ୍ଷ୍ମୀବାଇ ବ୍ରିଟିଶ ଏଗେନ୍ଷ୍ଟ ଫାଇଟ୍ କଲେ। ଇନ୍ ଦ ମାଣ୍ଡଲା ରିଜିଅନ୍ରେ, ହେଲା ମଧ୍ୟପ୍ରଦେଶର ମାଣ୍ଡଲା ରିଜିଅନ୍ରେ ରାଣୀ ଅବନ୍ତୀବାଇ ଲୋଧି ଜଣେ,
ହେଲା ରାମଗଡ଼ ରିଜିଅନର, ରାମଗଡ଼ ରିଜିଅନର ରାଣୀ ଅବନ୍ତୀ ବାଇ ଲୋଧି, ସେ ମଧ୍ୟ ରେଜଡ୍ ଆଣ୍ଡ ଲେଡ୍ ଆନ୍ ଆର୍ମି ଅଫ 4,000 ଏଗେନ୍ସ ଦ ବ୍ରିଟିଶ। ତାହେଲେ ସେ ମଧ୍ୟ 4,000 ଆର୍ମି ନେଇକି ବ୍ରିଟିଶ ଏଗେନ୍ସରେ ଫାଇଟ୍ କଲେ। କୁଛ ହୁ ଆର୍ ଟେକେନ୍ ଓଭର ଦ ଆଡମିନିଷ୍ଟ୍ରେସନ ଅଫ୍ ଦ ଅପର ଷ୍ଟେଟ୍। ତାହେଲେ ସେ ଯେଉଁ କିଏ ରାଣୀ ଅବନ୍ତୀ ବାଇ ଲୋଧି ମଧ୍ୟ ବ୍ରିଟିଶ ଏଗେନ୍ସରେ ଫାଇଟ୍ କରିକି ସିଏ ମଧ୍ୟ ତା ଷ୍ଟେଟ୍ର ଆଡମିନିଷ୍ଟ୍ରେସନକୁ ନେଇଗଲା ତା ଅଧୀନକୁ। ଦ ବ୍ରିଟିଶ ୱେର୍ ଗ୍ରେଟଲି ଆଉଟ୍ ନମ୍ବର୍ଡ ବାଇ ଦ ରେବେଲ୍ ଫୋର୍ସେସ୍। ଆଉଟ୍ ନମ୍ବର୍ଡ ମାନେ ବୁଝିପାରୁଛ କି ନାହିଁ, ମାନେ ସଂଖ୍ୟାରେ କମ୍ ପଡ଼ିବା। ଏତେ ରେବେଲ୍ ଫୋର୍ସେସ୍ ହେଲେ ଯେ ତାହେଲେ ସେମାନେ ସଂଖ୍ୟାରେ କମ୍ ପଡ଼ିଗଲେ। କୁଛ ଦେ ଆର୍ ଡିଫିଟେଡ୍ ଇନ୍ ନମ୍ବର ଅଫ୍ ବ୍ୟାଟଲ୍ସ, ଅନେକ ଜାଗାରେ ସେ ହାରିଲେ। ଦିସ୍ କନ୍ଭିନ୍ସ ଦ ପିପୁଲ୍ ଦ୍ୟାଟ୍ ଦ ରୁଲ୍ ଅଫ୍ ବ୍ରିଟିଶ ହାଡ୍ କୋଲାପ୍ସ ଫର୍ ଗୁଡ୍ ଆଣ୍ଡ ଗେଭ୍ ଦେମ୍ ଦ କନ୍ଫିଡେନ୍ସ ଟୁ ଟେକ୍ ଦ ପ୍ଲଞ୍ଜ ଆଣ୍ଡ ଜଏନ୍ ଦ ରିବେଲିୟନ୍। ତେଣୁ ଏଇ ଯେଉଁ ବ୍ରିଟିଶ ଅନେକ ଜାଗାରେ ହାରିଲେ, ଏଇ ଜିନିଷଟା ବାକି ଲୋକମାନଙ୍କୁ ଏମିତି ଗୋଟେ ହୋପ୍ ଦେଲେ ଯେ ସେମାନେ ଭାବିଲେ ବ୍ରିଟିଶ ରୁଲ୍ଟା କୋଲାପ୍ସ କରିଯିବ ବା ନଷ୍ଟ ହୋଇଯିବ, ଯାହାଫଳରେ ସେମାନେ ଆଉ ଅଧିକା କନ୍ଫିଡେନ୍ସ ପାଇଲେ, ଯେଉଁଥିପାଇଁ ଅଧିକରୁ ଅଧିକା ଲୋକ ସ୍ପ୍ରେଡ୍ ହେଲେ ମାନେ ଜଏନ୍ ହେଲେ। କୁଛ ସିଚୁଏସନ୍ ଅଫ୍ ୱାଇଡ୍ ସ୍ପ୍ରେଡ୍ ରିବେଲିୟନ୍, ୱାଇଡ୍ ସ୍ପ୍ରେଡ୍ ପପୁଲାର ରିବେଲିୟନ୍ ଡେଭଲପ୍ଡ ଇନ୍ ଦ ରିଜିଅନ୍ ଅଫ୍ ଅବଧ ଇନ୍ ପର୍ଟିକୁଲାର। ତାହେଲେ ଅବଧ ରିଜିଅନ୍ରେ ବେସିକାଲି ଏ ଯେଉଁ ମାନେ ରିବେଲିୟନ୍ଟା ବହୁତ ମାତ୍ରାରେ ବଢ଼ିଗଲା, ସ୍ପ୍ରେଡ୍ ହେଲା ଲୋକମାନଙ୍କ ଭିତରେ। ଅନ୍ 6 August 1857, 6 August 1857 ୱି ଫାଉଣ୍ଡ ଏ ଟେଲିଗ୍ରାମ ସେଣ୍ଟ ବାଇ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଟାଇଲର ଟୁ ହିଜ୍ କମାଣ୍ଡର ଇନ୍ ଚିଫ୍ ଏକ୍ସପ୍ରେସିଂ ଦ ଫିୟର୍ ଫେଲ୍ଡ ବାଇ ଦ ବ୍ରିଟିଶ। ତାହେଲେ ଯେଉଁ ଟାଇଲର ତାର କମାଣ୍ଡର ଇନ୍ ଚିଫ୍କୁ 6 August 1857 ଗୋଟେ ଟେଲିଗ୍ରାମ ଲେଖିଛି, ଚିଠି ଲେଖିଛି, ଯେଉଁଥିରେ କି ବ୍ରିଟିଶର୍ସ ମାନଙ୍କର ଯେଉଁ ମାନେ ଭୟଟା ଲେଖା ହେଇଛି, ହୁଚ୍ ଆୱର ମେନ୍ ଆର୍ କାଉଡ୍ ବାଇ ଦ ନମ୍ବର୍ସ ଅପୋଜ୍ ଟୁ ଦେମ୍ ଆଣ୍ଡ ଏଣ୍ଡଲେସ୍ ଫାଇଟିଂ। ହେଲେ କି ନାହିଁ ଏଇଟା ତାଙ୍କ ଭୟ ଦେଖାଉଛି ଯେ ଅନେକ ଲୋକ ଗ୍ୟାଦରିଂ ହେଉଛନ୍ତି, ଆମେ ଆମ ନମ୍ବରଟା ଆଉଟ୍ ନମ୍ବର ହେଇଗଲେ, ସେ ବୁଝି କି ନାହିଁ। କୁଛ ଏଭ୍ରି ଭିଲେଜ୍ ଇଜ୍ ହେଲ୍ଡ ଏଗେନ୍ଷ୍ଟ ଅସ୍ ଆଣ୍ଡ ଜମିଦାର ହାଭ୍ ରାଇଜନ୍ ଟୁ ଅପୋଜେସ୍। କୁଛ ସବୁ ଗାଁର ଲୋକମାନେ ଆମ ଏଗେନ୍ଷ୍ଟରେ, ଜମିଦାର ମାନେ ମଧ୍ୟ ଆମ ଏଗେନ୍ଷ୍ଟରେ। ଏଗୁଡ଼ା କିଏ ଲେଖୁଛନ୍ତି, ଟାଇଲର୍ ଲେଖୁଛନ୍ତି ତାଙ୍କ ଲେଟର୍ ଟେଲିଗ୍ରାମରେ। କୁଛ ମେନି ନ୍ୟୁ ଲିଡର୍ସ କେମ୍ ଅପ୍, ଆହୁରି ନୂଆ ନୂଆ ଲିଡର୍ ମଧ୍ୟ ଏଇ ଯେଉଁ ରିବେଲିୟନ୍ରେ ଜଏନ୍ ହେଇଛନ୍ତି। ଫର୍ ଏକ୍ସାମ୍ପଲ୍ ଯେମିତି ଅହମ୍ମଦୁଲ୍ଲା ଶାହ ଜଣେ ହେଉଛନ୍ତି, କିଏ ସେ ଜଣେ ମୌଲବୀ, ଫଜିଆବାଦ ଜଣେ ମୌଲବୀ। କୁଛ ହି ପ୍ରଫେସ୍ଡ ଦ୍ୟାଟ୍ ଦ ରୁଲ୍ ଅଫ୍ ଦ ବ୍ରିଟିଶ ଉଡ୍ କମ୍ ଟୁ ଆନ୍ ଏଣ୍ଡ ସୁନ୍। ହେଲେ କିଏ ଯେଉଁ ଅହମ୍ମଦୁଲ୍ଲା ଶାହ କହିଲେ, ସିଏ ବି କହିଲେ ଯେ ବ୍ରିଟିଶର ମାନଙ୍କ ରୁଲ୍ ଶେଷ ହେବା କଥା ବା ସରିବା କଥା, ଏଣ୍ଡ ଆସିବା କଥା। ହି କଟ୍ ଦ ଇମାଜିନେସନ୍ ଅଫ୍ ଦ ପିପୁଲ୍ ଆଣ୍ଡ ରେଜ୍ ଦ ହ୍ୟୁଜ୍ ଫୋର୍ସ ଅଫ୍ ସପୋର୍ଟର୍ସ। ହେଲେ ଯେଉଁ କିଏ ମହମ୍ମଦୁଲ୍ଲା ଶାହ ମଧ୍ୟ, ସିଏ ବି ଅନେକ ଗୁଡ଼ିଏ ଲୋକଙ୍କୁ ଧରିଥିବେ, ଆର୍ମଡ୍ ଲୋକଙ୍କୁ ଧରିକି ସିଏ ବି ବ୍ରିଟିଶ ଏଗେନ୍ଷ୍ଟରେ ଫାଇଟ୍ କଲେ। ହି କେମ୍ ଟୁ ଲକ୍ଷ୍ନୌ ଟୁ ଫାଇଟ୍ ଦ ବ୍ରିଟିଶ। ହେଲା କି ନାହିଁ, ଦ ବ୍ରିଟିଶ ସେ ଲକ୍ଷ୍ନୌ ଆସିକି ବ୍ରିଟିଶ ମାନଙ୍କ ସହିତ ଫାଇଟ୍ କଲେ। ଦିଲ୍ଲୀରେ ମଧ୍ୟ ସେମିତି କହିଲା ଲାର୍ଜ ନମ୍ବର ଅଫ୍ ଗାଜିସ୍। ଗାଜିସ୍ ମାନେ କିଏ, ଗାଜିସ୍ ଯିଏ ଆକ୍ଚୁଆଲି ରିଲିଜିୟସ୍ ୱାରିୟର୍, ସିଏ ଗାଜିସ୍ ଯିଏ ରିଲିଜିୟସ୍ ୱାରିୟର୍ ସିଏ। ହେଲା କି ନାହିଁ, ରିଲିଜିୟସ୍ ୱାରିୟର୍ ମାନେ ରିଲିଜିଅନ୍କୁ ରକ୍ଷା କରିବେ ସେମାନେ ଆକ୍ଚୁଆଲି ମାନେ ଫାଇଟ୍ କରୁଛନ୍ତି, ବୁଝିକି ନାହିଁ। ତାହେଲେ ଅନେକ ଦିଲ୍ଲୀରେ ସେମିତି ଅନେକ ଗୁଡ଼ିଏ ଗ୍ୟାଜିସ୍ ମାନେ ହେଲା, ଯେଉଁମାନେ ହେଲେ ରିଲିଜିୟସ୍ ୱାରିୟର୍ ମାନେ ରିଲିଜିଅନ୍କୁ ପ୍ରୋଟେକ୍ଟ କରିବା ପାଇଁ କିଛି ବି କରିପାରନ୍ତି। ହେଲା କି ନାହିଁ, ଯେମିତି ଆମେ କହିପାରିବା, ଆଉ ଯେଉଁ ହନୁମାନ ସେନା ଯେଉଁ କୁହନ୍ତିନି, ଶୁଣିଛ ନା ନାହିଁ, କ'ଣ କହୁଛି ତା ହନୁମାନ ସଂଘ ନା କ'ଣ ନାହିଁ, ନଡ଼େ ବଜରଙ୍ଗ ଦଳ ଶିଶି ଯେଉଁ ହେଲେ କ'ଣ, ଜଣେ ରିଲିଜିୟସ୍ ୱାରିୟର୍, ଠିକ୍ ସେଇ ଟାଇପ୍ର ଗାଜିସ୍ ହେଲେ। କୁଛ ଦେ କେମ୍ ଟୁଗେଦର୍ ଟୁ ୱାଇପ୍ ଆଉଟ୍ ଦ ହ୍ୱାଇଟ୍ ପିପୁଲ୍। ସେମାନେ ଏଇ ଯେଉଁ ହ୍ୱାଇଟ୍ ପିପୁଲ୍ ମାନେ ଆକ୍ଚୁଆଲି ବ୍ରିଟିଶର ମାନଙ୍କୁ ମଧ୍ୟ ମାନେ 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 ଉଡ଼େଇ ବାହାର କରିଦେବା ପାଇଁ ସେ ବି ସାମ୍ନାକୁ ଆସିଲେ। ବକ୍ତ ଖାନ ଜଣେ ହେଉଛି ଏ ସୋଲଜର ଫ୍ରମ୍ ବରେଲି, ବରେଲିର ଜଣେ ସୋଲଜର ବକ୍ତ ଖାନ, ହି ଟୁକ୍ ଏ ଚାର୍ଜ ଅଫ୍ ଲାର୍ଜ ଫୋର୍ସ ଅଫ୍ ଫାଇଟର୍ସ ହୁ କେମ୍ ଟୁ ଦିଲ୍ଲୀ। ସେ ମଧ୍ୟ ଅନେକ ବଡ଼ ଯେଉଁ ଫାଇଟର୍ ଗ୍ରୁପ୍ ଆସିଥିଲେ ଦିଲ୍ଲୀକୁ, ତାଙ୍କର ମଧ୍ୟ ଲିଡର ହେଲା, ମାନେ ଲିଡର ହେଇକି ଫାଇଟ୍ କଲେ ସବୁ। ହି ବିକେମ୍ ଏ କିମ୍ ଲିଡର୍ ଲିଡର୍ ଅଫ୍ ଦ ରିବେଲିୟନ୍। ତାହେଲେ କିଏ ବକ୍ତ ଖାନ ମଧ୍ୟ ସେ ବିଦ୍ରୋହର ଗୋଟେ କି ମାନେ କି ମିଲିଟାର ଲିଡର ହେଲା। ବିହାର ରିଜିଅନ୍ରେ ସେମିତି କ'ଣ ହେଇଛି, ଓଲ୍ଡ ଜମିଦାର କୁଁଆର ସିଂ, କୁଁଆର ସିଂ ଜଣେ ଜମିଦାର, କୁଛ ହି ଜଏଣ୍ଟ ଆଣ୍ଡ ରିବେଲ୍ ଦ ସେପାଇଜ୍ ଆଣ୍ଡ ବ୍ୟାଟଲ୍ ୱିଥ୍ ଦ ବ୍ରିଟିଶ ଆର୍ମି ଫର୍ ମେନି ମନ୍ଥସ୍। ଅନେକ ମାସ ଧରି ସେମାନେ ବି ଫାଇଟ୍ କଲେ, ବୁଝିକି ନାହିଁ। ଏତିକି ପରେ ତାପରେ ଲାଷ୍ଟକୁ ଦେଇଛି କମ୍ପାନୀ ଫାଇଟ୍ସ ବ୍ୟାକ୍, କମ୍ପାନୀ ମଧ୍ୟ ତାପରେ ତାର ଫାଇଟ୍ ଆରମ୍ଭ କରିଛି, ଯାହାଫଳରେ ସେ ଯେଉଁ ରିଭୋଲ୍ଟକୁ ସପ୍ରେସ୍ କରିଛି, ସେ ବୁଝିଲେ ନାହିଁ। ହେଲୋ ବିଲେ, ତାପରେ ଏଇଠୁ ଯାହାଟା ଅଛି ଆମେ ପଢିବା ନେକ୍ସଟ କ୍ଲାସରେ, ଶୁଭୁଛି? କମ୍ପାନୀ ଫାଇଟ୍ସ ବ୍ୟାଗ ଦେଖିବା ଏଟା କ'ଣ ଅଛି, ଏତିକି ହାଇଲାଇଟ୍ କରିନି ମୁଁ। କମ୍ପାନୀ ଫାଇଟ୍ସ ବ୍ୟାକ୍, ଯେତିକି ଥିବ